अखिल ब्रह्मांडमणि कोटि कौलिनाथ परमेश्वर परम ब्रह्म श्री जगन्नाथंकर पदारविंदरे कोटि कोटि आदिशक्ति देवी माँ ठाकुराणींकर पाद पद्मरे मोर चिर नमन्य देवींकर उपस्थिति रे देवींकर गोटे सुंदर भजन प्रथमे आरंभ करवा तापर आम जगन्नाथ कथा मत आरंभ करवा। जय जगन्नाथ। अचिंत्य भीतकार शक्ति स्वरूप प्रत्यभित अधिष्ठान सतैक मूर्ति गुणातीत निर्गमन बधैक कर्म्य तमेक परम ब्रह्म रूपे अगोत्रा कृतिता तमें कांति कहता धौल कगवत पाद शशांकरत्वा प्रपंचाल सताद नरंभकत्वा तमेक परम ब्रह्म रूपे सिद्धा ओ पदपि बाधाधिकं धावसेतं श्रुतिभ्यं विहीनापि सत्य शृणोति ओ न सापि जिग्रस्य नत्रापि पश्चभञ्जनारससद्विज्ञं यथा बिम्बमेकं रवेरवरस्तं प्रतिच्छायया यावदकोदकेषु समूद्भासतनेकरूपं यथावत् तमेकः परमब्रह्मं रूपेण सिद्धः। कृपामयी करुणामयी ठाकुराणी ठाकुरंकर नाड़ी जी से ठाकुराणी तांको ध्यान करी माँ शैलकाणी को चरण कमल ध्यान रखी माँ एक सुंदर भजन तापर आरंभ करवा आमर आज प्रवचन कार्यक्रम। जय जय काली त्रिपुर सुंदरी गोपाले कोटि जुआरी जननी गंगुहारी सुनी दुबर सतर जतम गुण कोटि मिलिब दुख भयरा सत्य जुगे माता मौली सावती
জয় মা শৈবকারী। জয় জগন্নাথ। শ্রোতা বন্ধু, আজির সন্ধ্যা আমার প্রবচন কার্যক্রমর শেষ সন্ধ্যা, সেপাই আজ আমি কিছু নূতন কথা শিক্ষা করা, যেটি আমি জাঁয়া ব্যাস আসনর মহত্ব। ব্যাস আসন, এই যে আসন, এই আসনর মহত্ব অছি। ভগবান জ্ঞানকু বেদ রূপে প্রথমে ব্রহ্মাঙ্কু অর্পণ কলে, সেঠু সনত কুমার চারিজণ নিকটକୁ আসিলা। সেইঠু বিভিন্ন প্রকার মুনি ঋষি মানে অনাদিকালু সেই বৈদিক জ্ঞানকু আগকু নেই আসুଥିଲେ। এই জ্ঞান আগকু আসি আসি ধীরে ধীরে লুপ্ত হইবারে লাগিলা। সেপাই বিষ্ণুঙ্কর 24 অবতার মধ্যরু গোটিଏ অবতার ব্যাসদেব, ব্যাসমুনি। ব্যাসমুনি হেউଛନ୍ତି ভগবান বিষ্ণুঙ্কর এক অবতার। যেতেবেলে অধর্ম বঢ়ি চালে, ধর্মর বিনাশ ঘটে, ধর্ম যেতেবেলে সংকটকু আসে, ভগবান সংসারে অবতার নিয়ন্তি। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां, साधुजनमानଙ୍କର ପରିତ୍ରାଣ ନିମନ୍ତେ, ସାଧୁମାନଙ୍କର ପରିତ୍ରାଣ ଓ ଅଧର୍ମର ବିନାଶ, ଅଧର୍ମୀର ନୁହଁ ଅଧର୍ମର ବିନାଶ କରିବା ପାଇଁ ଭଗବାନ ସଦା ସର୍ବଦା କେବଳ ଦିବ୍ୟ ରୂପରେ ପ୍ରକଟ ହେବେ ସେମିତି ନୁହଁ। ଭଗବାନ ଅବତାର ନିଅନ୍ତି ଗୁରୁ ରୂପରେ, ଭଗବାନ ଅବତାର ନିଅନ୍ତି ସାଧୁ ରୂପରେ, ଭଗବାନ ଅବତାର ନିଅନ୍ତି ବିଭିନ୍ନ ପ୍ରକାରର ଭକ୍ତ ରୂପରେ, ଯେଉଁମାନେ ଗୋଟେ ଉଦାହରଣ ଉପସ୍ଥାପନ କରନ୍ତି ସଂସାରରେ ଭକ୍ତି କିପରି କରାଯିବ। ଚୈତନ୍ୟ ମହାପ୍ରଭୁ ରୂପରେ ଅନେକ ପ୍ରକାର ଏମିତି ଭକ୍ତ ଅଛନ୍ତି ଯେଉଁ ରୂପରେ ସ୍ୱୟଂ ଭଗବାନ ନିଜ ପରିକରକୁ ପଠାନ୍ତି। ଯଦି ମ୍ୟାନେଜର ଦ୍ୱାରା କାମ ହେଇଯିବ ତାହେଲେ କମ୍ପାନୀର ଓନରକୁ ଯିବା ଦରକାର ନାହିଁ। କମ୍ପାନୀ ମାଲିକ ସେତେବେଳେ ଯାଇ କାମକୁ ଯିବନି ଯେତେବେଳେ ତାର କାର୍ଯ୍ୟ ମ୍ୟାନେଜର ଦ୍ୱାରା ହେଇଯାଉଥିବ। ସାଧୁ ସନ୍ତମାନଙ୍କର ଉପସ୍ଥିତି ଯଦି ଧର୍ମ ପ୍ରକଟ କରିବାରେ, ଭକ୍ତି ପ୍ରକଟ କରିବାରେ ଯଥେଷ୍ଟ, ଭଗବାନ ଅବତାର ନେବା ଆବଶ୍ୟକ ନାହିଁ। ନିଜ ପରିକରମାନଙ୍କୁ ବାଛିକି ଭଗବାନ ନିଜେ ପଠେଇଥାନ୍ତି ଧରାପୃଷ୍ଠକୁ। ଯେଉଁଠି ଆମର ରିପେୟାର ଦ୍ୱାରା କାମ ହେଇଯିବ ସେଠି ଆବଶ୍ୟକ ନାହିଁ ପରିବର୍ତ୍ତନ କରିବା ସମ୍ପୂର୍ଣ୍ଣ, ଯଦି ଆମେ ଆଡ଼ଜଷ୍ଟ କରିକି କାମ କରିଦେବା। ସେଥିପାଇଁ ଏ ଯେଉଁ ସାଧୁ ସନ୍ତମାନେ ଆସନ୍ତି ଧରାପୃଷ୍ଠକୁ, ସେମାନେ ନିଜର ଦିବ୍ୟ ବାଣୀ ଦ୍ୱାରା, ଭଗବାନଙ୍କର କଥାମୃତ ଦ୍ୱାରା, ବିଭିନ୍ନ ପ୍ରକାରର ଲୀଳା ଦ୍ୱାରା ଭକ୍ତି ଜାଗ୍ରତ କରିଥାନ୍ତି ସମାଜରେ। ଏମିତି ଅନନ୍ୟ ଭକ୍ତମାନଙ୍କୁ ଭଗବାନ ଯୁଗେ ଯୁଗେ ପଠେଇଥାନ୍ତି। ସେଇ ଭଗବାନ ବ୍ୟାସମୁନି ରୂପରେ ପ୍ରକଟ ହେଲେ। এই ବ୍ୟାସମୁନି କିଏ? এই ବ୍ୟାସମୁନି ହେଉଛନ୍ତି ସେହି ଯିଏ ଅନେକ ସାରା ବୈଦିକ ଜ୍ଞାନକୁ ପୁରାଣ ମାଧ୍ୟମରେ ପରିପ୍ରକାଶ ସମାଜରେ କଲେ, ଯାହାଦ୍ୱାରା ଆମେ କୌଣସି ଗପ ମାଧ୍ୟମରେ ହେଉ, କୌଣସି ପ୍ରକାରର କଥା ମାଧ୍ୟମରେ ହେଉ, ଭଗବାନଙ୍କର ଅନନ୍ୟ କରୁଣାମୟ ରୂପର ଲୀଳା ସବୁକୁ ଆମେ ଶୁଣିପାରୁଛୁ, ଆଜି ଜାଣିପାରୁଛୁ। ଏ ସମସ୍ତ ଜ୍ଞାନ ବ୍ୟାସମୁନିଙ୍କର ପୁରାଣରୁ ଆସିଛି। ପୁରାଣ ହେଉଛି ଏକ ପ୍ରକାର ଇତିହାସ। ପୁରାଣରୁ ସମସ୍ତ ଜ୍ଞାନ ଆସିଛି। ଆଜି ଯେତେବେଳେ କୌଣସି ବ୍ୟକ୍ତି এই আসନରେ ଆସିକି ପ୍ରବଚନ ଦେବା ପାଇଁ ବସୁଛନ୍ତି, ସେ ସବୁ ଯାହା କହିବେ ସେ ତଥ୍ୟ କୋଉଠୁ ଆସୁଛି? ସେଇ ତଥ୍ୟ ସବୁ ଆସିଛି ଶ୍ରୀ ଭଗବାନ ବ୍ୟାସମୁନିଙ୍କ ରଚିତ ସମସ୍ତ ପୁରାଣରୁ। এই ପୁରାଣ ଗୁଡ଼ିକର ତଥ୍ୟ ହିଁ ପ୍ରବଚକଟେ ପରିପ୍ରକାଶ କରିଥାଏ ସମାଜ ଆଗରେ। ଆଜି ଆମେ କଳିଯୁଗର ପ୍ରଭାବ ଏମିତି, ଆମେ ଦୋଷ ଆଉ କାହାକୁ ଦବାନି। ପ୍ରବଚନରେ ଭିଡ଼ ହୁଏନି, ମେଲୋଡ଼ିରେ ଭିଡ଼ ହୁଏ। 90% ଲୋକ ଆଗ୍ରହ ସାଂସାରିକ ବିଷୟ ପ୍ରତି, ସଂସାରର କଥା ପ୍ରିୟ ଲାଗେ। ମନକୁ ମଧ୍ୟ ଅନେକ ଜନ୍ମ ହେଲା ଆମକୁ ସଂସାରିକ ବିଷୟରେ ଭୋଗିଲା ପରେ ମଧ୍ୟ ମନ ସନ୍ତୁଷ୍ଟ ହୁଏ ନାହିଁ, ସେଇ ଭୋଗ ହିଁ ପ୍ରିୟ ଲାଗେ। ସେଥିପାଇଁ ଆଜି ଏକ ସୁନ୍ଦର ସନ୍ଧ୍ୟା, ଯେଉଁଠି ଆମେ ଶ୍ରୀ ଭଗବାନ ଜଗନ୍ନାଥଙ୍କର କଥା ଶୁଣୁଛନ୍ତି। ଇଏ ହେଉଛି ଏକ ପ୍ରକାର ଭକ୍ତି, ଶ୍ରବଣ ଭକ୍ତି। 9 ପ୍ରକାରର ଭକ୍ତି ଅଛି ଆଜ୍ଞା, ନବଧା ଭକ୍ତି। ନବଧା ଭକ୍ତି ଭାବରୁ ଗୋଟିଏ ଭାବ, ଭାବେ ଭଜତି ବୁଧୁହି ନୀଳମାଧବ। ଭଗବାନଙ୍କୁ ଭଜନ କରିବା ପାଇଁ 9 ପ୍ରକାରର ଭକ୍ତି ଅଛି। ଗୋଟେ ଯଦି ଆମ ଜୀବନରେ ଆସିଗଲା, ତାହେଲେ ଆମେ ଏ ଯେଉଁ ଜନ୍ମ ମୃତ୍ୟୁର ଚକ୍ର ରହିଛି ସେଠୁ ବାହାରି ପାରିବା। ଏ ଭକ୍ତି, ଗୋଟେ ଭକ୍ତି କେମିତି ଆସିବ? କଳିଯୁଗରେ ଭକ୍ତି କରିବା ସହଜ ନୁହଁ, ବୟସ ଅଳ୍ପ, ଆଉ ଭକ୍ତି କରିବାର ବାଟ କଠିନ। କାହିଁକି? ପ୍ରତି ପାଦରେ ଆମକୁ କ'ଣ ଧରିକି ରଖିଛି, ଜାବୁଡ଼ିକି ଧରିକି ରଖିଛି? ମାୟା। ମାୟାର ଏତେ ପ୍ରବଳ, ଭଗବାନ ନିଜେ ହିଁ ଏଇ ଆଦିଶକ୍ତି ହେଉଛନ୍ତି ମାୟା ସ୍ୱରୂପିଣୀ, ଯୋଗ ମାୟା। ଏଇ ଯୋଗ ମାୟାକୁ ବ୍ୟବହାର କରି ଭଗବାନ ନିଜର କବାଟକୁ ବନ୍ଦ କରିଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ମାୟାର ପରଦା ହଟିନି ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଦର୍ଶନ କରିପାରିବା ନାହିଁ। ଯେଉଁ ବ୍ୟକ୍ତିମାନେ ଭଗବାନଙ୍କର ଅସ୍ତିତ୍ୱକୁ ପ୍ରଶ୍ନ କରନ୍ତି,
সেই ব্যক্তি মানে বাস্তବରେ ভগବାନଙ୍କର ହିଁ ଲୀଳା ସବୁ କ୍ୟାରେକ୍ଟର ଅଭିନୟକର୍ତ୍ତା ଯେମିତି ଆସିଥାନ୍ତି ନିଜର ଅଭିନୟ କରିକି ଚାଲିଯାଆନ୍ତି, ଠିକ୍ ସେମିତି ଭଗବାନ ଏସବୁ ଅଭିନୟ କରନ୍ତି, ଯାହାଦ୍ୱାରା ଆମକୁ ମଧ୍ୟ ସନ୍ଦେହ ହୁଏ କାଳେ ଭଗବାନ ନଥିବେ ପରା। ଯେମିତି କୌଣସି ପ୍ରକାର ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷଣ କରିବା ଦ୍ୱାରା ଭକ୍ତି ପ୍ରାପ୍ତ ହୁଏ, ପରୀକ୍ଷଣ କରିବା ଦ୍ୱାରା କୌଣସି ପ୍ରକାର ତଥ୍ୟ ଆମେ ପହଞ୍ଚିପାରୁ ସିଦ୍ଧାନ୍ତରେ, ଠିକ୍ ସେମିତି ଭକ୍ତି କରିବା ଦ୍ୱାରା ହିଁ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ବିନା ଭକ୍ତିରେ ଭଗବତ ଦର୍ଶନ ହେବ ନାହିଁ। ଭକ୍ତି ମାର୍ଗରେ ବଢ଼ିବା ଦ୍ୱାରା ଆମେ ଅନୁଭବ କରିବା ଭଗବାନ ଅଛନ୍ତି କି ନାହିଁ, ଏ ପ୍ରଶ୍ନର ଉତ୍ତର ଆମେ ପାଇଯିବା, ଆଉ କାହାକୁ ପଚାରିବାକୁ ପଡ଼ିବନି। ଯେମିତି ମିଠାର ସ୍ୱାଦ ଆମେ ନିଜେ ଜାଣିଯାଉ, କେମିତି ଲାଗିଲା କେତେ ମିଠା ଆମେ କାହାକୁ ବର୍ଣ୍ଣନା କରିପାରିବାନି, ଖାଇଦିଅ ବୋଲି କହିବା। ଠିକ୍ ସେମିତି ଭକ୍ତିରେ ଭଗବାନ କ'ଣ ସବୁ ଲୀଳା କରନ୍ତି ଭକ୍ତମାନଙ୍କ ସହିତ, ତାକୁ ଆମେ ନିଜେ ଆଉ କାହାକୁ କହିପାରିବାନି, ନିଜେ ଅନୁଭବର ଠାକୁର। ଜଗନ୍ନାଥ ହେଉଛନ୍ତି ଅନୁଭବର ଠାକୁର, ଅନୁଭବ କରିକି ଆମେ ତାଙ୍କୁ ଜାଣିପାରିବା। এই ଲୀଳାମୟ ଠାକୁରଙ୍କର ଲୀଳା ଏତେ ଅନନ୍ୟ, ଏ ଅନନ୍ୟତା ଭିତରେ ଆମ ଠାକୁର ଦେଖ, ଭଗବାନ ଆମର ଜଗନ୍ନାଥ ଅନନ୍ୟ, ୟାଙ୍କର ରୂପ ଗୋଟେ ଅଦ୍ଭୁତ ରୂପ, କାହାର କଳ୍ପନା ଭିତରେ ଏମିତି ରୂପ ଆସିବନି ଆଜ୍ଞା। କୋଉ ମହାରଣା ବଢ଼େଇ ଗୋଟେ ବଢ଼େଇ ଏମିତି ସୁନ୍ଦର ରୂପକୁ କେମିତି ପରିକଳ୍ପନା କରିପାରିବ? ଆଶ୍ଚର୍ଯ୍ୟର କଥା ହେଉଛି ଭଗବାନଙ୍କର ରୂପ ସବୁଥିରେ ଅଧୁରା, ଅଧା ଅଧା ରୂପ। ବାସ୍ତବରେ ଏଇ ପ୍ରକାର ବ୍ୟକ୍ତି ଯଦି ସାମ୍ନାକୁ ଆସିଯିବ, କଳ୍ପନା କରି ଦେଖନ୍ତୁ ଆମ ଜଗନ୍ନାଥଙ୍କର ରୂପ କେମିତି ନା, ବାମନ ବେଶ, ସେଥିରେ ପୁଣି କଳା, ଅପଲକ ନେତ୍ର, ପଲକ ନାହିଁ, ଆଇବ୍ରୋ ନଥିବ, ଆଖିର ପଲକ ନଥିବ, ବାମନ ବେଶ, କଳା ହେଇଥିବ, ପେଟୁଆ ଲୋକ ଗୋଟେ ଯଦି ଆମ ସାମ୍ନାକୁ ଆସିଯିବ କ'ଣ ହେବ? ଆମେ ତାକୁ ଦେଖି ହସିଦେବା। କିନ୍ତୁ ଆମ ପ୍ରଭୁ ଠିକ୍ ସେମିତି ରୂପ ଆଜ୍ଞା, କିନ୍ତୁ ସମସ୍ତ ଭକ୍ତଙ୍କୁ ସିଏ ମୋହିତ କରିଦିଅନ୍ତି ନିଜର ରୂପ ମାଧ୍ୟମରେ। ଭଗବାନଙ୍କର ରୂପକୁ ବର୍ଣ୍ଣନା କରିବା ଯଦି ଗୋଟେ ଗୀତ ମାଧ୍ୟମରେ କେମିତି କରିବା? ଅରୂପ ରୂପଟେ ହେଇଛୁ କାଳିଆ, ବାମନ ହାତୀଟେ ପରି, ଏଇ ରୂପରେ କି ମୋହନୀ ଅଛି ରେ, ଚିତ୍ତକୁ ନଉଛୁ ହରି। ଜୟ ଜଗନ୍ନାଥ ଜୟ, ପଦ୍ମ ସମ ମୁଖ ପଦ୍ମ ସମ ଧରା, କରତ ପଦୁମ ପରି, ସେ ରୂପ ଆଗରେ ମୂର୍ଚ୍ଛିତ ହୁଅନ୍ତି, କୋଟି କାମ ନୁହେଁ ସରି। ଜୟ ତୋ ପ୍ରେମ ନିଶାରେ ଥରେ ପଡ଼ିଗଲେ ସଂସାର ଲାଗଇ ବିଷ, ଲାଜ ମହତ କି ଆଉ ରୋକି ପାରେ, ଟାଣି ଦିଏ ତୋର ହସ। ଜୟ ସେ ପ୍ରେମ ନିଶାରେ ପଡ଼ିବାକୁ ମୋର ଚିତ୍ତ ହୁଏ ଖାଲି ଘାରି, ମୁରଲି ଧ୍ୱନିରେ ମୋହିତ କରାଏ, ଗୋପୀଙ୍କୁ କରିଲା ପରି। ଜୟ ଭାବ ଦୌଡ଼ିରେ ବାନ୍ଧି ହେଉ ବୋଲି ନାମ ବହୁ ଭାବ ଗ୍ରାହୀ, ସେ ଦୌଡ଼ି ଗୋଟେ ରଖିଛି ଅନ୍ତରେ ବ୍ରହ୍ମକୁ ବାନ୍ଧିବା ପାଇଁ। ଏତେ ବାଟ ଯଦି ଡାକି ଆଣିଲୁ ତୁ, ଆଉ କିଛି ବାଟ ରହି, ଏ ଜୀବକୁ ଦେହୁ ଉଦ୍ଧାର କର ହେ, କହିବ ଗତି ଦେଇ। ଶତ୍ରୁ ମିତ୍ର ଭାବ ନାହିଁ ବୋଲି ତୋର କହୁଛି ଶାସ୍ତ୍ର ପୁରାଣ, ଶତ୍ରୁକୁ ଦଉଛୁ ମୁକ୍ତି କରା, ମୁଁ ତୋର ପ୍ରେମିକ ଜାଣ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ମତେ ଯଦି ଆଜି ଦୂର କରିବୁ ରେ ଭଗତର ବନ୍ଧୁ ହୋଇ, ପତିତ ପାବନ ଆଉ କି ହୋଇବ, ଦୁଃଖୀ ଦେବେ ନା ସଦାଇ। ଏମିତି ଆମର ସୁନ୍ଦରିଆ ଠାକୁର ନିଜର ରୂପ ମାଧ୍ୟମରେ ସିଏ ମୋହିତ କରିଦିଅନ୍ତି ଭକ୍ତମାନଙ୍କୁ। ନିଜ ଦୁଃଖ ଜଣାଇବାକୁ ଭକ୍ତଟେ ଯାଇଥାଏ ମନ୍ଦିର ଭିତରକୁ, ଯେତେବେଳେ ଗରୁଡ଼ ପଛରେ ଚକା ଆଖିକୁ ଦେଖିଦିଏ ନିଜ ଦୁଃଖ ସିଏ ଭୁଲିଯାଏ। କାହିଁକି କେଜାଣି ଏ ଅରୂପ ହେଲେ ମଧ୍ୟ ଆମର ନିଜର ଲାଗନ୍ତି କାଳିଆ ଠାକୁର। ସବୁ ଓଡ଼ିଆର ଅନ୍ତରରେ କାଳିଆ ଶାନ୍ତ ବସିଛନ୍ତି, ପ୍ରିୟର ଠାକୁର, ପ୍ରିୟ ଲାଗନ୍ତି ଆମକୁ।
ଆଉ ଏ କାଳିଆ ସାନ୍ତଙ୍କର ଭାବରେ ଥରେ ଯିଏ ପଡ଼ିଯାଏ ଆଜ୍ଞା ତାକୁ ଲାଜ ମହତ ଆଉ ମନେ ପଡ଼େ ନାହିଁ। ସାମାଜିକ ବିଧି ବ୍ୟବସ୍ଥା ଛାଡ଼ିକି ଗୋପୀମାନେ ମୁରଲୀ ସ୍ୱନରେ ପାଗଳ ହୋଇକି ଚାଲିଗଲେ। କ'ଣ ଏଇ ମୁରଲୀ ସ୍ୱନରେ ଅଛି, କ'ଣ ଏଇ କୃଷ୍ଣ ପ୍ରେମରେ ଅଛି? ପ୍ରେମ କରିବା ଲୋକ ଜାଣିଛି ଆଜ୍ଞା। ଯିଏ କୃଷ୍ଣ ପ୍ରେମରେ ଥରେ ପଡ଼ିଛି ତାକୁ ଏ ସଂସାରର ପ୍ରେମ ଆଉ ମନ ପାଇବନି। ପରମାନନ୍ଦର ପ୍ରାପ୍ତି ପରେ ଯେମିତି ଆମର କୌଣସି ପ୍ରକାର ରାବିଡ଼ି ଖାଇଦେବା ଦ୍ୱାରା ଚିନିର ମହତ୍ଵ ଆଉ ଜଣା ପଡ଼ିବନି, ଠିକ୍ ସେମିତି ପରମାନନ୍ଦ ପ୍ରାପ୍ତି ଯାହାକୁ ହେଇଗଲା ଥରେ ତାକୁ ଏ ସାଂସାରିକ ଆନନ୍ଦ ଆଉ ମନକୁ ପାଇବ ନାହିଁ। ପରମାନନ୍ଦ ପ୍ରାପ୍ତି ନିମନ୍ତେ କ'ଣ କରିବା ଦରକାର? ମନକୁ ବଶୀଭୂତ କରିକି ଭଗବାନଙ୍କର ଶ୍ରୀ ଚରଣରେ ଯାହାର ମନ ଅର୍ପିତ ହୋଇଗଲା ଆଉ ଆଜୀବନ ଯିଏ ଭଗବାନଙ୍କର ସ୍ମରଣ କରିପାରିଲା ସେ ହେଉଛି ମୁଖ୍ୟ ଭକ୍ତ। ଭକ୍ତି ତ ସମସ୍ତେ କରନ୍ତି। ତିନି ପ୍ରକାରର ଭକ୍ତିର କଥା ଭାଗବତ ପୁରାଣରେ ଲେଖା ହେଇଛି ଆଜ୍ଞା। ତିନି ପ୍ରକାର ଭକ୍ତ ଅଛନ୍ତି, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, କନିଷ୍ଠ ଭକ୍ତ। ସବୁଠୁ ନିମ୍ନ ଆଡୁ ଯିବା ଉପରକୁ କନିଷ୍ଠ ଭକ୍ତ ହେଉଛନ୍ତି ସେଇମାନେ ଯେଉଁମାନେ ଭଗବାନଙ୍କୁ ଭକ୍ତି ତ କରନ୍ତି କିନ୍ତୁ ତା ସହିତ ମାଗନ୍ତି ମଧ୍ୟ। ପାଣି ଢାଳଟେ ଧରିକି ଆମେ ମହାଦେବଙ୍କ ମନ୍ଦିରକୁ ଯାଉଥିବା, ଯଦି ବାଟରେ କୌଣସି ବ୍ୟକ୍ତି ମୂର୍ଚ୍ଛିତ ହୋଇକି ପଡ଼ିଯାଉଛି ଆମେ ସେ ପାଣି ଢାଳଟା ଭାବିବା ଯେ ଆମେ ଆକୁ ପାଣି ଛିଞ୍ଚିବା ନା ନାହିଁ। ଏମିତିକା ଭକ୍ତ ମଧ୍ୟ ସଂସାରରେ ଅଛନ୍ତି। ଇଏ ହେଉଛନ୍ତି କନିଷ୍ଠ ଭକ୍ତ, ମାନେ ଭକ୍ତି କରୁଛନ୍ତି ସକଳ ଘଟେ ନାରାୟଣ, ଏଇ ଉକ୍ତି ତାଙ୍କ ଅନ୍ତରରେ ଆହୁରି ଆସିନି। ଇଏ କନିଷ୍ଠ ଭକ୍ତ। ତାଠୁ ଟିକିଏ ଭକ୍ତି ଉଚ୍ଚତମ, ଦୟାଭାବ ଥିବ, ସବୁ ପ୍ରକାରର ଧର୍ମକର୍ମ କରୁଥିବେ, ସରଳତା ଥିବ, କିନ୍ତୁ ତା ସହିତ ଭେଦ ଦୃଷ୍ଟି ଥିବ। ସେମାନେ ଜାଣୁଥିବେ ଇଏ ହେଉଛନ୍ତି ଜଣେ ପ୍ରବଚକ, ସିଏ ହେଉଛନ୍ତି ଜଣେ ଜ୍ଞାନୀ ବ୍ୟକ୍ତି, ଇଏ ହେଉଛନ୍ତି ଜଣେ ପଣ୍ଡିତ, ସିଏ ହେଉଛନ୍ତି ଜଣେ ମଦ୍ୟପ ବ୍ୟକ୍ତି। ମାନେ ଭେଦ ବୃଦ୍ଧି ଥିବ, ମୁଣ୍ଡରେ ଭେଦ କରିବାର ଦୃଷ୍ଟି ଆହୁରି ଥିବ। ସିଏ ହେଉଛନ୍ତି କ'ଣ? ମଧ୍ୟମ ଭକ୍ତ। ଉତ୍ତମ ଭକ୍ତ ଆଜ୍ଞା, ସବୁଠୁ ଉଚ୍ଚତର ଭକ୍ତ। ଏଇ ସ୍ଥିତିକୁ ଭଗବାନ ଅତ୍ୟନ୍ତ ଭଲ ପାଆନ୍ତି। ଗୀତାରେ କହୁଛନ୍ତି ଜିତେନ୍ଦ୍ରିୟ ଭକ୍ତ, ଯାହାର ଇନ୍ଦ୍ରିୟ ସଂସାରିକ ବିଷୟବସ୍ତୁ ପାଖରେ ଥିଲେ ମଧ୍ୟ ନଳିନୀ ପତ୍ର ସଦୃଶ। ଆମର ପଦ୍ମ ପତ୍ର ପୋଖରୀ ଭିତରେ ଜଳରେ ରହୁଛି କିନ୍ତୁ ସିଏ ପାଣିକୁ ସ୍ପର୍ଶ କରେ ନାହିଁ, ପାଣି ତାକୁ ସ୍ପର୍ଶ କରିପାରେ ନାହିଁ। ଜଳରେ ଥିବା ସତ୍ତ୍ୱେ ମଧ୍ୟ ଯେମିତି ସେଥିରେ ଜଳ ଲାଗେ ନାହିଁ, ସଂସାରରେ ଥିଲେ ମଧ୍ୟ ଆମକୁ ମାୟା ଲାଗିବନି, ସଂସାରରେ ଆମେ ପଡ଼ିବାନି। ଏମିତି ମଧ୍ୟ ଭକ୍ତମାନେ ଅଛନ୍ତି, ୟାଙ୍କୁ କୁହାଯାଏ ଉତ୍ତମ ଭକ୍ତ, ଉଚ୍ଚ କୋଟିର ଭକ୍ତ। ଏମାନେ ସବୁଠି ବ୍ରହ୍ମଙ୍କୁ ଦେଖନ୍ତି, ସକଳ ଘଟେ ନାରାୟଣ, ନିର୍ଜୀବରେ, ସଜୀବରେ, କୁକୁରରେ, ଚଣ୍ଡାଳରେ, ସମସ୍ତ ପ୍ରକାର ସଚରାଚର ଜଗତରେ ଭଗବାନଙ୍କୁ ଏମାନେ ଦର୍ଶନ କରନ୍ତି। ଏହି ପ୍ରକାର ଭକ୍ତି କେତେବେଳେ ପ୍ରାପ୍ତ ହେବ? ଜୀବନରେ ଭକ୍ତି ସକାମ ଭକ୍ତି ନୁହଁ, କାମ ଥାଇକି ଭକ୍ତି ନୁହଁ, ନିଷ୍କାମ ଭକ୍ତି ପ୍ରାପ୍ତ ହେବାର ଲକ୍ଷଣ ହେଉଛି ଧୀରେ ଧୀରେ ଜୀବନରେ କୌଣସି ଯଦି ଆମର ବୈଷ୍ଣବ ବ୍ୟକ୍ତି ଅଛନ୍ତି, ଆମର ଜୀବନ ଭିତରେ ଯଦି କୌଣସି ଦୀକ୍ଷିତ ବୈଷ୍ଣବ ବ୍ୟକ୍ତି ଅଛନ୍ତି, ତାହେଲେ ଆମ ଉପରେ ଜଗନ୍ନାଥଙ୍କର କୃପା ରହିଛି ବୋଲି ଆମେ ମାନିବା। ଯାହା ଉପରେ ଭଗବାନ କୃପା କରନ୍ତି ସେ ସିଧା କୃପା କରିବେନି ଆଜ୍ଞା। ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ ମନ୍ଦିରକୁ, ବର୍ଷକୁ ଥରେ, ବର୍ଷକୁ ଦୁଇଥର, ଯାହାର ଯେମିତି ସାମର୍ଥ୍ୟ ଧରିକି ଆମେ ଯାଉଛୁ। କାଳିଆ ଠାକୁରକୁ ଆମେ କ'ଣ କରୁ? ମାନେ ସବୁବେଳେ ମାଗୁଛୁ କିଛି ନା କିଛି ସଂସାର। ଆରେ ସଂସାରର ମୋହ ଯାହା ପାଖରେ ତୁଟେଇବାର ଶକ୍ତି ଅଛି ତାକୁ ଯାଇକି ଆମେ ସଂସାର ମାଗିବା। ପ୍ରଭୁ ମୋର ଚାକିରି ହେଇଯାଉ, ହେ ପ୍ରଭୁ ମୋ ପୁଅର ରୋଗ ଭଲ ହୋଇଯାଉ, ବିଭିନ୍ନ ପ୍ରକାରର ଆମେ ସବୁ ଭଗବାନଙ୍କୁ ମାଗିଥାଉ। କେବେ ତା ରୂପରେ ହଜିବାକୁ ଦେଖିବା ଆଜ୍ଞା, କେବେ ତା ରୂପରେ ହଜିକି ଦେଖିବା। ଏବେ ଯଦି ଆମେ ମନ୍ଦିରକୁ ଯିବା, ଜଗନ୍ନାଥ ମନ୍ଦିରକୁ, କିଛି ମାଗିବା ଦରକାର ନାହିଁ। ମଣିଷ ପାଖରେ ବିଚାର କରିବାର ଶକ୍ତି ଅଛି, ଅନ୍ୟ ଜୀବମାନଙ୍କଠୁ ଯାହା ମଣିଷକୁ ଭିନ୍ନ କରେ। ଏହି ଶକ୍ତି ଥାଇ ମଧ୍ୟ ଆମେ କ'ଣ, ମଣିଷ ଏକମାତ୍ର ଜୀବ ସଂସାରରେ ଯାହାକୁ ଡିପ୍ରେସନ ହୁଏ, ମାନେ ବିଷାଦଗ୍ରସ୍ତ ହୁଏ ମଣିଷ, ମାନେ ଯାହାକୁ ବିଚାର କରିବା ଶକ୍ତି ଦିଆହେଇଛି, ଯାହାକୁ ବୁଦ୍ଧି ଦିଆହେଇଛି, ଯେଉଁ ଜୀବ ସଂସାରରେ ଏକମାତ୍ର ଦୁର୍ଲଭ ପ୍ରାଣୀ, ଯାହା ପାଖରେ ଜ୍ଞାନ ଅଛି। ଜ୍ଞାନ କ'ଣ ବିଷାଦର କାରଣ? ଭଗବାନ ଜ୍ଞାନ ବିଷାଦ ପାଇଁ ଦେଇଥିଲେ? ନୁହଁ, ସେଇ ଭଗବାନଙ୍କୁ ଜାଣିବା ପାଇଁ, ସେ ଭଗବାନଙ୍କର ଲୀଳାକୁ ବୁଝିବା ପାଇଁ, ସ୍ମରଣ କରିବା ପାଇଁ। ଏହା ନ କରି ଆମେ ସବୁବେଳେ ଆମ ସ୍ମରଣରେ ରହେ ସଂସାର, ସବୁବେଳେ ଆମର ଚିନ୍ତନରେ ରହେ ଘର ଲୋକ, କେମିତି ମୋର ଅଧିକ ଫାଇଦା ହେବ, ଏସବୁ କଥା ହିଁ ଆମର ମନ ଭିତରେ ରହିଥାଏ। ଯାହା ଯୋଗୁଁ ଆମେ ଅନନ୍ୟ ପ୍ରେମ ଭଗବାନଙ୍କର ଯେଉଁ ପରମାନନ୍ଦ ଅନୁଭୂତିକୁ ଲାଭ କେବେ କରିପାରୁ ନାହିଁ।
ଏଥର ଯଦି ଆମେ ଭଗବାନଙ୍କ ପାଖକୁ ଯିବା ତାକୁ କିଛି ମାଗିବାନି ଆଜ୍ଞା। ସେ ଜାଣୁଛନ୍ତି, ସବୁ ଜାଣୁଛନ୍ତି। ସଚରାଚର ଜଗତରେ ଏତେ ସାରା ମଣିଷକୁ ଛାଡ଼ିଦେଲେ ଅନେକ ସାରା ଜୀବଜନ୍ତୁ ଅଛନ୍ତି, କିଏ ଭୋକରେ ଶୋଉନି। ମଣିଷ ଏକମାତ୍ର ଯାହାକୁ ଭୋକ ଲାଗିଛି, କାହିଁକି ସେ ନିଜ ବୁଦ୍ଧି ଉପରେ, ନିଜର ବଳ ଉପରେ, ନିଜ ଜ୍ଞାନ ଉପରେ ବିଶ୍ୱାସ କରେ। ଯେଉଁଦିନ ନିଜ ଜ୍ଞାନରୁ ଭରସା ଉଠିଯିବ, ଯେଉଁଦିନ ନିଜ ବଳରୁ ଭରସା କଟିଯିବ, ଯେଉଁଦିନ କେବଳ ଆଉ କେବଳ ଶ୍ରୀ ଭଗବାନ ଜଗନ୍ନାଥ ଯେତେବେଳେ ଆମର ଏକମାତ୍ର ଭରସା ରହିବେ, ସିଏ ସାହାଯ୍ୟ କରନ୍ତି। ଏକମାତ୍ର ଭରସା ଯେଉଁଦିନ ଆମର ହେଇଗଲା, ସେଇ ଦିନଠୁ ତାଙ୍କର ଲୀଳା ଆରମ୍ଭ ହେବ। ଯେଉଁ ଭକ୍ତମାନଙ୍କ ଉପରେ ଭଗବାନଙ୍କର ଲୀଳା ପ୍ରକଟ ହୋଇଛି, ଯେଉଁ ଭକ୍ତମାନଙ୍କ ପାଇଁ ଭଗବାନ ଅବତାର ନେଇଛନ୍ତି ବା ଯେଉଁ ଭକ୍ତମାନଙ୍କ ନିକଟରେ ଆସିକି ଭଗବାନ ଲୀଳା କରୁଛନ୍ତି, ସେଇ ଭକ୍ତମାନେ ସାମାନ୍ୟ ନଥିଲେ ଆଜ୍ଞା। ସେମାନେ ନିଜର ସବୁଠୁ ମୁହଁକୁ କାଟିକି କେବଳ ଆଉ କେବଳ ଶ୍ରୀ ଭଗବାନଙ୍କ ପାଖରେ ନିଜର ମୁହଁକୁ ଲଗେଇଥିଲେ। ସେଥିପାଇଁ ଆମର ଭକ୍ତିରେ କମି ରହିଥାଏ, ସେଥିପାଇଁ ଆମର ଭକ୍ତି ବଢ଼େ ନାହିଁ। ଏମିତି ଏକ ଅନନ୍ୟ ଭକ୍ତଙ୍କ କଥା, ଆଳତୀର ସମୟ ଆସୁଛି, ଯଥାଶୀଘ୍ର ଆମେ ସାରିବାକୁ ଚେଷ୍ଟା କରିବା। ଅନନ୍ୟ ଏକ ଭକ୍ତ ଦୀନବନ୍ଧୁ ଦାସ। ଏଇ ଭକ୍ତ, ଏଇ ଯେଉଁ ଗୋଟେ ଭକ୍ତର ଚରିତ୍ରରୁ ଆମେ ଜାଣିପାରିବା ଭଗବାନ କେବେ କାହାର କର୍ମ ଫଳରେ ହସ୍ତକ୍ଷେପ କରନ୍ତି ନାହିଁ। କାହିଁକି ଆମେ ନିଜେ କର୍ତ୍ତା ହୋଇ ସବୁ କାମ କରିଥାଉ। ଭଲ କାମ ଯାହା କରିବା ନିଜେ କର୍ତ୍ତା ହେବା, ଖରାପ ଯଦି କାମ ଆମ ଦ୍ୱାରା କିଛି ହେଇଯାଇଛି ଜାଣତରେ ଅଜାଣତରେ ଆମେ କର୍ତ୍ତା ହେବାନି। ମାନେ ଭୁଲ ଯଦି ମୋ ଦ୍ୱାରା ହେଇଗଲା, ମୁଁ ତାକୁ ସ୍ୱୀକାର କରିବି ନାହିଁ। ମୋର ଯେଉଁ ଦେହାଭିମାନ ତାକୁ ସ୍ୱୀକାର କରିବାକୁ ଦେବନି। ମୋ ଦ୍ୱାରା ଯଦି କିଛି ଖରାପ କାମ ହେଇଯାଇଛି ସ୍ୱୀକାର ହେବନି। ଭଲ କାମ ଯଦି ହୋଇଛି ଆମେ ସବୁବେଳେ କ୍ରେଡିଟ୍ ନେଇଥାଉ। ସେଥିପାଇଁ ଦୀନବନ୍ଧୁ ଦାସଙ୍କର କଥାରେ ଆମେ ଜାଣିପାରିବା ଯେ ଭଗବାନ କେବେ ନିଜର ଭକ୍ତର କର୍ମଫଳରେ ହସ୍ତକ୍ଷେପ କରନ୍ତି। ସେ ଚାହାନ୍ତି ମୋ ପ୍ରିୟ ଭକ୍ତ ନିଜେ କରିଥିବା। ଆମେ ସବୁବେଳେ ଅନନ୍ତ ଜନ୍ମରୁ ଆମେ ମଣିଷ ବହୁତ ଥର ହେଇଛୁ ଆଜ୍ଞା। ଏତେ ଥର ମଣିଷ ଜନ୍ମ ପାଇଲା ପରେ ଅନେକ ଥର ଆମେ ପାପ କରୁଛୁ, ଆଉ ଆମେ ନିଜେ କର୍ତ୍ତା ଭାବରେ ହିଁ ସବୁ କାର୍ଯ୍ୟକୁ ତୁଲେଇ ଥାଉ। ସେଥିପାଇଁ ଆମେ ଯେହେତୁ କର୍ତ୍ତା ହେଉଛୁ, ସେଥିପାଇଁ ଆମେ ଭୋକ୍ତା ମଧ୍ୟ ହେଇଥାଉ। ମାନେ ଆମେ କରୁଛୁ ବୋଲି ଆମେ ଭୋଗୁଛୁ। ଏଇ ଭୋଗ ଆମର ଶେଷ ହେଲା ପର୍ଯ୍ୟନ୍ତ ଆମକୁ ଜନ୍ମ ନେବାକୁ ପଡ଼ିବ। ଯାହା ଉପରେ ଅନନ୍ତ କୃପା କରନ୍ତି ଭଗବାନ, ସେ ଯେଉଁ ଭୋଗକୁ ସମାପ୍ତ କରିବା ପାଇଁ ଭକ୍ତ ଜୀବନରେ ଦୁଃଖ ଦିଅନ୍ତି। ଯେତିକି ଦୁଃଖ ଥିବ ଭଗବାନ ସବୁ ଦେଇଦେବେ, କାହିଁକି ଆଗାମୀ ଜନ୍ମ ତମକୁ ଆଉ ମିଳିବନି। ଯେଉଁ ଲାଳସା କୃଷ୍ଣଙ୍କ ପ୍ରତି ଜାଗ୍ରତ ଥରେ ହେଇଗଲା, ତାପରେ ଆଗାମୀ ଜନ୍ମ ଆଉ ଭଗବାନ କରିବାକୁ ଦେବେନି, ସେ ନିଜ ଧାମକୁ ଡାକିଦେବେ। ସେଥିପାଇଁ ଭଗବାନ କୃପା କରିକି ଦୁଃଖ ଦିଅନ୍ତି। ଆମର ସଂସାରିକ ବ୍ୟକ୍ତି କୃପାର ଅର୍ଥକୁ ଭାବେ ସୁଖ ବୋଲି। ସୁଖ ମିଳିଲେ ଭଗବାନଙ୍କର କୃପା, ଦୁଃଖ ମିଳିଲେ କୃପା ନୁହଁ। ବାସ୍ତବିକ କୃପା ଭଗବାନଙ୍କର ହେଉଛି ଦୁଃଖ। କାଳିଆ ସାଆନ୍ତଙ୍କ ପାଖକୁ ଗଲେ ଏଥର କହିବା, ପ୍ରଭୁ ଯେତେ ଜନ୍ମ ହେଲା ଆପଣଙ୍କୁ ଭୁଲିକି ସଂସାର ନିମନ୍ତେ କାର୍ଯ୍ୟ କଲି। ଯେତେ ଆମର କର୍ମ ପରିବାର ପାଇଁ ହେଉଛି, ସଂସାର ପାଇଁ ହେଉଛି, ଏ ସଂସାରିକ କର୍ମ କଲା ପରେ ମୋର ଯେତେବେଳେ ମୃତ୍ୟୁ ହେବ ବା ବୃଦ୍ଧ ବୟସ ପ୍ରାପ୍ତ ହେବ, ମୁଁ ଅଲଗା ହେଇଯିବି ଘର ପାଇଁ। ଯଥାଶୀଘ୍ର କେମିତି ଶବ ରୂପରେ ମୋତେ ପୋଡ଼ିବାକୁ ଚାହିଁବେ, ମୋର ଘର ଲୋକ ମଧ୍ୟ ମୋତେ ଶୁଦ୍ଧିକ୍ରିୟା କରିବେ। କେମିତି ହେଉଛି ହଉ, ଆଉ ଯେମିତି ଆତ୍ମାର ଭଲ ଗତି ହଉ ବା ଆମଠୁ ଦୂରେଇକି ଚାଲିଯାଉ। ଯେଉଁ ସଂସାର ପାଇଁ ମୋର ଜୀବନ ସମ୍ପୂର୍ଣ୍ଣ ମୁଁ ବ୍ୟକ୍ତ ମାନେ ବିତେଇ ଦେଲି, ସେଇ ପରିବାର ଜନ ମୋତେ ଭୁଲିଯିବେ। ଆଉ ଗୋଟେ ମୃତ ଘର ଦେଖିଲେ, ମୃତ୍ୟୁ ହୋଇଥିବ ଯେଉଁ ଘରେ, ସେ ଘରକୁ ଯଦି ଆମେ ଲକ୍ଷ୍ୟ କରିବା, ଦୁଇଟା ଜିନିଷ ଭଲ ଭାବରେ ଜଣାପଡ଼ିଯାଉଛି। କେତେ ସେ ବ୍ୟକ୍ତି ସେ ଘର ପାଇଁ ଜରୁରୀ ହେଇଥାଉ, ଗୋଟେ ମାସ ପରେ ଭିତରେ ଲୋକ ତାକୁ ଭୁଲି ଯାଆନ୍ତି। ନିଜ ଜୀବନରେ ହସ ଖୁସି ଆନନ୍ଦ ପର୍ବପର୍ବାଣୀ ସବୁ ଜିନିଷ ସାଧାରଣ ହେଇଯାଏ। ଇଏ ହେଉଛି ବିଷ୍ଣୁଙ୍କର ପ୍ରଚଣ୍ଡ ମାୟାର ଉଦାହରଣ। ଦୀନବନ୍ଧୁ ଦାସ ଏମିତି ଏକ ଅନନ୍ୟ ଭକ୍ତ ଥିଲେ। ଅବନ୍ତୀ ନଗରରେ ତାଙ୍କର ଜନ୍ମ। ତାଙ୍କ ସ୍ତ୍ରୀଙ୍କର ନାମ ହେଉଛି ମାଳତୀ ଦେବୀ। ଦୁହେଁ ସାଧୁ ସ୍ୱଭାବର ଥିଲେ। ସାଧୁ ସ୍ୱଭାବ କ'ଣ ଆଜ୍ଞା? ଭଗବାନଙ୍କ ପ୍ରତି ସମର୍ପିତ ଭାବ, ନିଜ କର୍ମର ଅହଙ୍କାର ନଥିବ, ଆଉ ବିଭିନ୍ନ ପ୍ରକାର ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିରେ କିଏ ଗାଳି କଲା, କିଏ ଅପମାନ ଦେଲା, ସେଇ ସ୍ଥିତିରେ ମଧ୍ୟ ନିଜ ମନ ଯଦି ସ୍ଥିର ହେଉଛି, ସେ ହେଉଛନ୍ତି ସାଧୁ। ଏମିତିକା ଦୁର୍ଲଭ ସାଧୁମାନେ ହେଉଛନ୍ତି ଚଳନ୍ତି ତୀର୍ଥ ସଦୃଶ। ସାଧୁମାନଙ୍କର ପାଦ ପଦ୍ମ ଯଦି କୌଣସି ସ୍ଥାନରେ ପଡ଼ିଲା, ସେଇ ସ୍ଥାନରେ ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ପାଦ ପକାନ୍ତି। କାହିଁକି? ଯେଉଁଠି ସାଧୁ ଗମନ ହେଉଛି, ଯେଉଁଠି ସାଧୁମାନଙ୍କର ଚର୍ଚ୍ଚା ଶୁଣୁଛନ୍ତି ଲୋକ, ଯେଉଁଠି ଭଗବାନଙ୍କର ଭକ୍ତମାନଙ୍କର ପାଦ ପଡ଼େ, ସେଇ ସ୍ଥାନ ପବିତ୍ର ହୋଇଯାଏ। ଭାଗବତରେ ଉଦ୍ଧବଙ୍କୁ ଠାକୁର କହୁଛନ୍ତି, କୃଷ୍ଣ କହୁଛନ୍ତି, କ'ଣ ହେ ଉଦ୍ଧବ, ଯେଉଁଠି ମୋର ଭକ୍ତମାନେ ରୁହନ୍ତି
ତାଙ୍କର ପଛେ ପଛେ ମୁଁ ସବୁବେଳେ ରହିଥାଏ। କାହିଁକି ଜାଣିଛ? କାହିଁକି ନା ମୋ ଅନ୍ତର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇଛି। ମୁଁ ମୋ ଭକ୍ତ ପଛରେ ଘୁରିବା ଦ୍ୱାରା ସେ ଯେତେବେଳେ ଚାଲିଥାଏ, ମୋ ନିମନ୍ତେ ଯେତେବେଳେ କର୍ମ କରିଥାଏ, ତାର ପାଦର ଧୂଳି ଉପରକୁ ଉଡ଼ିଥାଏ। ସିଏ ଯେତେବେଳେ ମୋ ଶରୀରରେ ବାଜେ, ତାର ଭକ୍ତିର ପ୍ରତାପରେ ମୋର ଅନନ୍ତ କୋଟି ଯେଉଁ ବ୍ରହ୍ମାଣ୍ଡ ରହିଛି ମୋ ଅନ୍ତରରେ, ସେ ବ୍ରହ୍ମାଣ୍ଡ ଗୁଡ଼ିକରେ ଭକ୍ତି ଜାତ ହୁଏ। ହୃଦୟରେ ହଠାତ୍ ଭକ୍ତି ଆସିଲା। ଜୀବନରେ କୌଣସି ବୈଷ୍ଣବ ବ୍ୟକ୍ତିର ପ୍ରାକଟ୍ୟ ହେଲା, ଜୀବନରେ ଗୁରୁଙ୍କର ପ୍ରାପ୍ତି ହେଲା। ଏହାର ଅର୍ଥ ହେଉଛି ଭଗବାନ ତମକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ବର୍ତ୍ତମାନ ତମକୁ ଟାଣି ନେବେ ନିଜର ଆଡ଼କୁ, ନିଜ ଧାମକୁ। ସଂସାର ଆଜ୍ଞା ଅନେକ ଥର ଆସିକି ଆମେ ଗଲେଣି, ଏଇ ଯେଉଁ ସଂସାରର ମୋହ କଟୁନି। ସେଥିପାଇଁ ଆମର କ'ଣ ଦରକାର? ମୋହ କାଟିବା ଦରକାର। ମୋହ କଟିବ କେତେବେଳେ? ଯେତେବେଳେ ସାଧୁଙ୍କ ଶରଣ ଯିବା, ଯେତେବେଳେ ଭଗବାନଙ୍କର ଭକ୍ତମାନଙ୍କର ଶରଣରେ ଆମେ ରହିବା, ସେତେବେଳେ ଯାଇକି ମୋହ କଟିବ। ଏ ଯେଉଁ ଅବନ୍ତୀ ନଗରରେ ଦୀନବନ୍ଧୁ ଦାସ ଥିଲେ, ୟାଙ୍କର ଜୀବନ ସାଧୁ ସେବାରେ କଟୁଥିଲା। ଦାନ ଧର୍ମ ପୁଣ୍ୟ କାର୍ଯ୍ୟ ସବୁ କରୁଥିଲେ ସିଏ। ଦିନ ପରେ ଦିନ ଏମିତି ବିତିବା ଦ୍ୱାରା ଅନେକ ସାରା ସାଧୁ ସନ୍ଥମାନେ ପ୍ରତିଦିନ ତାଙ୍କର ସ୍ଥାନରେ ଘର ପାଖରେ ଭିଡ଼ ଲଗାଉଥିଲେ। এই ଭିଡ଼ ଭିତରେ ତାଙ୍କ ପରିବାର ବୋଲି 2ଟି ପୁତ୍ର, ନିଜ ସ୍ତ୍ରୀ, 2ଟି ପୁଅ, ବଡ଼ ପୁଅ ବିବାହିତ, ମାନେ ତାଙ୍କର 5 ଜଣଙ୍କୁ ନେଇକି ପରିବାର। 2ଟି ପୁଅ, ସ୍ୱାମୀ ସ୍ତ୍ରୀ ଦୁହେଁ, ପୁତ୍ର 2ଟି, ଗୋଟିଏ ପୁଅ ବିବାହିତ, ସ୍ତ୍ରୀଟା ତାର, 5 ଜଣଙ୍କୁ ନେଇକି ପରିବାର। ଏ ପରିବାରରେ ସମସ୍ତେ ଭକ୍ତି କରୁଛନ୍ତି, ସମସ୍ତଙ୍କର ଭାବ ଭଗବାନଙ୍କ ପ୍ରତି ପ୍ରେମ ରହିଛି। ସେମାନେ ଦାନ ଧର୍ମ କୌଣସି ସାଧୁସନ୍ଥ ୟାଙ୍କ ଦୁଆରରୁ ଫେରିକି ଯାଉନାହାନ୍ତି। ଏ ଯେଉଁ ଦିନ ପରେ ଦିନ ଗଡ଼ିବା ସହିତ ଦୀନବନ୍ଧୁ ଦାସଙ୍କର ସାଧୁତାର ପରିଚୟ ସମଗ୍ର ବିଶ୍ୱରେ ପ୍ରକଟିତ ହେଇଗଲା। ଚାରିଆଡ଼େ ସମସ୍ତେ ଜାଣିବାକୁ ଲାଗିଲେ ଦୀନବନ୍ଧୁ ଦାସଙ୍କୁ। ଭଗବାନଙ୍କ ନିକଟରେ ଯେତେବେଳେ ଖବର ପହଞ୍ଚିଲା ଯେ ମୋର ଜଣେ ଅନନ୍ୟ ଭକ୍ତ ଅଛି, ଯିଏ ସାଧୁ ସେବା କରୁଛି, ମୋତେ ଚିନ୍ତନ କରୁଛି, ପ୍ରତି କ୍ଷଣ ଭଗବାନଙ୍କର ଚିନ୍ତନ ରହୁଥିଲା ଜଗନ୍ନାଥ ଦାସଙ୍କର, ଆମର ଦୀନବନ୍ଧୁ ଦାସଙ୍କର ମନ ଭିତରେ। ଦୀନବନ୍ଧୁ ଦାସଙ୍କର ମନରେ ଚିନ୍ତନ ଯେତେବେଳେ ଚାଲୁଛି, ଭଗବାନ ସ୍ମରଣ ଭକ୍ତିକୁ ଅତ୍ୟନ୍ତ ଭଲ ପାଆନ୍ତି। ହେଲେ ସ୍ମରଣ ଭକ୍ତି ଆଣିବା ପାଇଁ ପ୍ରଥମେ ଶ୍ରବଣ ଭକ୍ତି ଦରକାର। ଶ୍ରବଣ ଭକ୍ତି, ଆମର ଭକ୍ତି ମାଧ୍ୟମରେ ଆମେ ଏବେ ଭଗବାନଙ୍କ ଚର୍ଚ୍ଚା ଶୁଣୁଛୁ, ଆଗ୍ରହର ସହିତ ଯଦି ଆପଣ ଶୁଣିବେ ତାହେଲେ ଭକ୍ତି ଜନ୍ମ ହେବ। କାହିଁକି? ଇଏ ହେଉଛି ଚାଦରର ଧାର ସଦୃଶ, ଯୋଉ ପଟକୁ ଧରିକି ଟାଣିଦେବେ ପୁରା ଚାଦର ଆସିଯିବ। ଶ୍ରବଣ ଭକ୍ତିରେ ଯଦି ମନ ଲାଗୁଛି, ଲୀଳା କଥା ଶୁଣନ୍ତୁ। ଦର୍ଶନରେ ଯଦି ମନ ଲାଗୁଛି, ତାହା ମଧ୍ୟ ଦର୍ଶନ କରନ୍ତୁ। କେମିତି ମଧ୍ୟ ଭଗବାନଙ୍କ ସହିତ ଜଡ଼ିତ ରହିବା ହେଉଛି ମଣିଷର ବାସ୍ତବିକ କାମ। ଦୀନବନ୍ଧୁ ଦାସଙ୍କର କଥା ଯେତେବେଳେ ଭଗବାନ ଜାଣିପାରୁଛନ୍ତି, ସେ ସବୁ ଜାଣୁଛନ୍ତି, କିନ୍ତୁ ସେ ଚାହିଁଲେ ଭକ୍ତର ପରୀକ୍ଷା ନେବା ପାଇଁ ଗୋଟେ ସୁନ୍ଦର ପରୀକ୍ଷା କରିବା, ଦେଖିବା ମୋ ଭକ୍ତର ମନ କେତେ ଭିଡ଼ ଅଛି। କାହିଁକି? ଅନୁକୂଳ ପରିସ୍ଥିତି ଭଲ ସବୁ ଚାଲିଛି, ତାହେଲେ ଭକ୍ତି ବଢ଼ିଆ ହେବ। ଇଏ ହେଉଛି ସାତ୍ବିକ ଭକ୍ତି। 3 ପ୍ରକାର ଭକ୍ତି ଅଛି: ସାତ୍ବିକ ଭକ୍ତି, ତାମସିକ ଭକ୍ତି, ରାଜସିକ ଭକ୍ତି। ଇଏ ହେଉଛି ସାତ୍ବିକ ଭକ୍ତି। ସବୁ ଭଲ ଅଛି, ମନ ବଢ଼ିଆ ଅଛି, ସବୁ ଭକ୍ତି ଚାଲୁଛି, ପୂଜାପାଠ ଚାଲୁଛି। ଦୁଃଖ ଯେତେବେଳେ ପଡ଼ିଯାଏ ଘରେ, ଯେତେବେଳେ ଘରର କୌଣସି ସଦସ୍ୟର ମୃତ୍ୟୁ ହୋଇଯାଏ, ତାହେଲେ ଆମେ ପ୍ରଥମେ ଗାଳି ମଧ୍ୟ ଆରମ୍ଭ କରୁ ଭଗବାନଙ୍କୁ। ମାନେ ଆମର ଭକ୍ତି ଅନୁକୂଳ ସ୍ଥିତିରେ ଚାଲେ, ପ୍ରତିକୂଳରେ ନାହିଁ। ଭଗବାନଙ୍କର ଆଡ଼େ ମନ ଯେତେବେଳେ ଦୃଢ଼ ହେବ, ନିଜେ ଠାକୁର ପରୀକ୍ଷା ନେବା ପାଇଁ ଆସନ୍ତି। ଯେଉଁ ଠାକୁରକୁ ଭକ୍ତ ଯାଇକି ଦୁଃଖ ଗୁହାରି ଶୁଣାଏ, ଯେଉଁ ଠାକୁରକୁ ଭକ୍ତ ଯାଇକି ନିଜର ବେଦନା ଜଣାଇଥାଏ, ହେ କାଳିଆ ଶାନ୍ତ, ହେ କଳା ଠାକୁର, ଆପଣ ମୋର ଦୁଃଖ ଦୂର କରନ୍ତୁ, ମୋ ଜୀବନରେ ଏମିତି ସବୁ ଦୁର୍ଘଟଣା ଘଟିକି ରହିଛି, ଆପଣ ତାକୁ ଦୂର କରନ୍ତୁ ବୋଲି, ସେଇ ଠାକୁର ଆଜିର ଲୀଳାରେ ଦୀନବନ୍ଧୁ ଦାସଙ୍କର ପରୀକ୍ଷା ନେବା ପାଇଁ ତକ୍ଷକ ନାଗକୁ ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ତକ୍ଷକ ନାଗ ପ୍ରକଟ ହେଲେ। କ'ଣ ଆଦେଶ ପ୍ରଭୁ ଆପଣଙ୍କର? ମୋତେ କାହିଁକି ସ୍ମରଣ କରିବା ହେଲା ଆଜି? ଭଗବାନ କହୁଛନ୍ତି, ହେ ତକ୍ଷକ, ଅବନ୍ତୀ ନଗରରେ ଦୀନବନ୍ଧୁ ନାମରେ ଜଣେ ଭକ୍ତ ମୋର ରହିଛନ୍ତି। ତୁମେ ତମ କାର୍ଯ୍ୟ ହେଲା, ତୁମେ ତା ନିକଟକୁ ଯିବ, ତାଙ୍କ ବଡ଼ ପୁଅକୁ ଦଂଶନ କରିବ। ବୋଲ ଆନନ୍ଦକନ୍ଦ ଭଗବାନ କି। ଆଜ୍ଞା, ଯେଉଁ ଭଗବାନ ଆମର ମଙ୍ଗଳ ପାଇଁ ଆମେ ଚିନ୍ତା କରୁଛୁ ଠାକୁରଙ୍କୁ, ସିଏ କେମିତି ଯୋଜନା କରୁଛନ୍ତି ନିଜ ଭକ୍ତର ବଡ଼ ପୁଅକୁ ସାପ ଦ୍ୱାରା ମାରିବା ପାଇଁ। ଇଏ ହେଉଛି ଆମର କାଳିଆ ଠାକୁରଙ୍କର ଲୀଳା। ସବୁ ଠାକୁରମାନେ ମାନସିକ ପୂରଣ କରନ୍ତି, କାଳିଆ ଠାକୁର କରୁଥିବେ। ଆଜ୍ଞା, ଆମର ଠାକୁର ସର୍ବସର୍ବା ସବୁ କରନ୍ତି, ପୂର୍ଣ୍ଣ ଠାକୁର, ପୂର୍ଣ୍ଣମୟ, ପୂର୍ଣ୍ଣ ବ୍ରହ୍ମ, ସେଥିପାଇଁ ସେ ପରିପୂର୍ଣ୍ଣ, ସବୁ କରିପାରିବେ। କିନ୍ତୁ ନିଜ ପ୍ରିୟ ଭକ୍ତ ମାନେ ସିଏ ଯାହାକୁ ଭଲ ପାଆନ୍ତି, ଆମେ ତାଙ୍କୁ ଭଲ ପାଉ, ଆମେ ସମସ୍ତେ ତାଙ୍କୁ ଭଲ ପାଉ, କିନ୍ତୁ ସିଏ ଯଦି ତମକୁ ଭଲ ପାଆନ୍ତି, ଅଣ୍ଟାରେ ଏଥର ଦୌଡ଼ି ଭଲ ଭାବରେ ବାନ୍ଧି ଦେବାକୁ ପଡ଼ିବ। କାହିଁକି? ଦୁଃଖ ଆସିବା ଆରମ୍ଭ ହୋଇଯିବ।
ଜଗନ୍ନାଥ ଯଦି ଭଲ ପାଉଛନ୍ତି ତାର ଲକ୍ଷଣ ହେଉଛି ଦୁଃଖ ଆସିବ ଆଜ୍ଞା ଜୀବନରେ। ସିଏ ତମକୁ ସବୁ ପ୍ରକାର, ଯେମିତି ଆମେ ଭାତ ହେଇଛି ନା ନାହିଁ ପରୀକ୍ଷା କରି ଜାଣୁ, ପ୍ରେସ୍ କରିକି ଜାଣୁ କେତେ ମାତ୍ରାରେ ଭାତ ହେଇଛି, ଏହାକୁ କ'ଣ এই ଭାତ କେତେ ମାତ୍ରାରେ ହେଇଛି ଯେମିତି ଆମେ ଜାଣୁ ପରୀକ୍ଷା କରି, ସେମିତି ଭଗବାନ ମଧ୍ୟ ପରୀକ୍ଷା କରି ନିଜେ ନିଜ ଭକ୍ତମାନଙ୍କୁ ପରୀକ୍ଷା କରି ଦେଖନ୍ତି। ଦୀନବନ୍ଧୁ ଦାସଙ୍କର ନିକଟକୁ ତକ୍ଷକ ନାଗ ଆସିଲେ, ବଡ଼ ପୁତ୍ରକୁ ଦଂଶନ କରି ଚାଲିଗଲେ। କେଡ଼େ ଆଗ୍ରହ ଜନିତ କଥା, ଭଗବାନ ସ୍ୱୟଂ ପଠାଉଛନ୍ତି ନାଗ ସାପକୁ ଯେ ଦଂଶନ କର ମୋର ଭକ୍ତର ପୁତ୍ରକୁ, କାହିଁକି ନା ପରୀକ୍ଷା। ଆଜ୍ଞା ମୃତ୍ୟୁ ମଧ୍ୟ କରିକି ସିଏ ପରୀକ୍ଷା କରିବେ। ଠାକୁର ଆମର ଛାଡ଼ିବା ଲୋକ ନୁହଁ, ସିଏ ଜଣକୁ ମାରିବେ ତମର ଭାବ ଦେଖିବା ପାଇଁ। ସେଥିପାଇଁ ବଡ଼ ଦୃଢ଼ ଚିତ୍ତ ହେବା ଦରକାର ଯଦି ଆମେ ଭକ୍ତି ଆରମ୍ଭ କରୁଛୁ। ହଠାତ୍ ଯେତେବେଳେ ପୁତ୍ରର ମୃତ୍ୟୁ ଖବର ଆସିଲା, ସମସ୍ତେ ଘରର ପରିବାର ଜନ ବ୍ୟାକୁଳ ହୋଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ପୁତ୍ରର ମୃତ୍ୟୁ, କାନ୍ଦ ବୋବାଳି ପଡ଼ିଗଲା ଘରେ। ଏ କାନ୍ଦ ବୋବାଳି ସମୟ ଭିତରେ ଭଗବାନଙ୍କର ମନ ଶାନ୍ତି ହେଲା ନାହିଁ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛି, ଏବେ ହବ କୁହ କାହାର, କାହାର ହବ ପ୍ରଭୁ? ନିଜେ ମନ ଶାନ୍ତି ହେଲାନି, ସିଏ କାନ୍ଦ ବୋବାଳି ପଡ଼ିଛି ଦୀନବନ୍ଧୁ ଦାସଙ୍କ ଘରେ। ମୃତ ବ୍ୟକ୍ତି ଗୋଟେ ଶବ ପାଖରେ ସମସ୍ତେ କାନ୍ଦୁଛନ୍ତି। ସେଇ ସ୍ଥିତିରେ ଇଏ ଯୋଉ ଧର୍ମ ଧରିଥିଲେ ସବୁ ସାଧୁ, ଆଳତୀ ସମୟ ମାଙ୍କର ହୋଇଗଲାଣି। ଆଳତୀ ସମାପ୍ତ ହେବା ପରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ଭକ୍ତଙ୍କ ବିଷୟରେ ଦେଖିବା, ଦୀନବନ୍ଧୁ ଦାସଙ୍କର ବିଷୟରେ। ଜୟ ଜଗନ୍ନାଥ। जय जगन्नाथ। श्रोता बंधु मान अनुरोध, सबुदिन आम संसार दौरान सबुदिन आम संसार निमंते कार्य करके जाऊँगी, किसी समय विलंब हम चलो। आज दिनटे भगवान को अर्पण करूँ। स्मरण भक्ति और श्रवण भक्ति। श्रवण कर्ण द्वारा जिते भगवान बाणी प्रवेश कर, चिंतन श्री भगवान तेणुक किसी समय विलंब हेले किसी असुविधा नहीं आज्ञा। आनंद बसी भगवान अमृतमय कथार रस पान करतु। जगन्नाथंकर अनन्य एक भक्त दीनबंधु दासंकर चरित आम चर्चा करुले। दीनबंधु दासंकर चरित आम देखिले जो ठाकुर को लोक गुहारी शुणाती, मंगल कामना निमंते भगवान को जनाती निजर दुख वेदना, से ठाकुर निजे तक्षक नाग को पठे दंशन करने दीनबंधु दासंकर बड़ पुत्र को। मृत शव घरे पड़ी, कांद बोबाई चली घरे। से समय स्वयं श्री विष्णु पाट पीतांबरी धारण करिकी, तिलक लगी मुंडरे, सुंदर रूप वृषाल शरीर, प्रकट होती ब्राह्मण रूप से, भिक्षुक ब्राह्मण रूप से। पचारि पचारि लीलामय ठाकुरंकर लीला किए बुझीपार ना। एपटे निजे तक्षक को पठेकी पुत्रबध कले, एपटे निजे ब्राह्मण रूप से जाइछंती दीनबंधु दासंकर परीक्षा निमंते। कौन परीक्षा ना, एते बड़ महान साधु ता द्वार केबे साधु संत माने फेरंती नहीं। आज देखिबा मो भक्तर केते प्रतिकूल परिस्थिति रे केमिति से भक्ति को निज धर्म को दृढ़ करी रखुची। पचारि पचारि बाहाना जानिछंती निते कोठी घर, पचारि पचारि बाहाना करके जाई पहुंची गले दीनबंधु दासंकर घर निकट रे। भिक्षाम देहि जेतेबेले उक्ति उच्चारण करिसंतु, दीनबंधु दासंकर कर्णरे पड़ी। पुत्रर मृत शव निकट में दीनबंधु दास बसिथिले, जेतेबेले तांकर कर्णरे पड़ी। साधु जणे खाइबाकु मागुछंती, भिक्षा मागुछंती।
ସେ ଆଉ ରହିପାରିଲେ ନାହିଁ। ଇଏ ହେଉଛି ଭକ୍ତର ଅନନ୍ୟତା। ଆମର ସାଧାରଣ ମଣିଷ ହୋଇଥିଲେ ଆମେ ତାକୁ କ'ଣ ଶୁଣିନଥାନ୍ତେ, ଶୁଣିଥିଲେ ମଧ୍ୟ ଆମେ ଭାବିଥାନ୍ତେ ଆଜି ମୁଁ କେମିତି ଭିକ୍ଷା ଦାନ କରିବି, ମୋ ପୁତ୍ରର ଶବଟା ପାଖରେ ମୁଁ ବସିକି କାନ୍ଦୁଛି, ଏତେ ବଡ଼ ଦୁଃଖମୟ ଗୋଟେ ପରିବେଶ ଭିତରେ ମୁଁ ମୋର ଭିକ୍ଷା ଦାନ କରିପାରିବି ନାହିଁ। କିନ୍ତୁ ଭକ୍ତର ଧର୍ମ ପ୍ରତି ଭାବ ପ୍ରଗାଢ଼ ଥାଏ, ସଂସାରିକ ଜିନିଷ ପ୍ରତି ନୁହଁ। ସିଏ ଦୌଡ଼ି ଚାଲି ଯାଇଛନ୍ତି ବାହାରେ ଦେଖିବା ପାଇଁ। ଏତେ ଦିନ ହୋଇଗଲା, ଦୀନବନ୍ଧୁ ଦାସ ଦିନେ ମଧ୍ୟ କେବେ କୌଣସି ସାଧୁ ସନ୍ଥକୁ ଘରକୁ ଫେରେଇ ନାହାନ୍ତି ଭିକ୍ଷା ନ ଦେଇକି। ଆଜି କେମିତି ତାଙ୍କ ଦ୍ୱାରା ଗୋଟେ ସାଧୁ ତାଙ୍କ ଦୁଆରରୁ ଘରକୁ ଫେରିଯିବେ। ଯାଇକି ଯେତେବେଳେ ଦୁଆର ପାଖରେ ଦେଖିଛନ୍ତି ତିଲକଧାରୀ ସାଧୁ ରୂପରେ ସ୍ୱୟଂ ବିଷ୍ଣୁ ଠିଆ ହେଇଛନ୍ତି। ଭଗବାନଙ୍କର ଅନନ୍ୟ ରୂପକୁ ଦେଖିଲା ପରେ, ଏ ସୁନ୍ଦର ରୂପକାନ୍ତିକୁ ଦେଖିଲା ପରେ ପୁନର୍ବାର ବ୍ରାହ୍ମଣ ଦ୍ୱିଜ ବେଶରେ କାହାର ଆଖି ଆଉ ପଛକୁ ଫେରିବ ନାହିଁ। ଦୀନବନ୍ଧୁ ଦାସ ରୂପ ଦେଖିକି ପାଗଳ ପରି ହେଇଗଲେ। ସେ କହିଲେ ଏମିତି ସ୍ଥିତିରେ ପ୍ରଥମେ ଥରେ ସ୍ତ୍ରୀଙ୍କୁ ପଚାରିଦେବା ଭଲ ହବ, କାହିଁକି ରୋଷେଇ କରିବେ ତ ନିଜ ସ୍ତ୍ରୀଙ୍କୁ ଯାଇକି ଦୀନବନ୍ଧୁ ବାବୁ ପଚାରିଛନ୍ତି, ଏମିତି ଜଣେ ସାଧୁ ଆମର ଦୁଆରରେ ଆସି ଠିଆ ହେଇଛନ୍ତି, ଏମିତି ବିକଟ ପରିସ୍ଥିତିରେ ସେ ଖାଦ୍ୟ ଖାଇବାକୁ ମାଗୁଛନ୍ତି, ଭୋଜନ କରିବା ଘରେ ଆପଣଙ୍କର ଭୋଜନ କରିବେ ବୋଲି କହୁଛନ୍ତି। এই ସ୍ଥିତିରେ ଭୋଜନ କରିବା ବୋଲି କହିବା ସାଧାରଣ ସ୍ତ୍ରୀ ହେଇଥିଲେ ମନା କରିଦେଇଥାନ୍ତେ, କିନ୍ତୁ ଦୀନବନ୍ଧୁ ଦାସଙ୍କର ସ୍ତ୍ରୀ ମଧ୍ୟ ସେଇ ସାଧୁପଣର ଥିଲେ, ସେ ସ୍ୱଭାବରୁ ଭକ୍ତି କରୁଥିଲେ। ଆଜ୍ଞା, ଭକ୍ତି ଜୀବନରେ ଯେତେବେଳେ ପ୍ରକଟ ହୁଏ ମଣିଷର ମନ ସରଳ ହେଇଯାଏ, କ୍ରୋଧ ଆସିବନି, ସରଳ ହେଇଯିବ ମନ। ସେ କହିଲେ ନିଶ୍ଚୟ ଆମର ପୁତ୍ର ଥିଲା, ମୃତ ପୁତ୍ର ପଡ଼ିଛି, ଆକୁ ଆମେ ଫେରେଇ ପାରିବାନି। ଆକୁ ଯଦି ଫେରେଇ ପାରିବାନି, ଗୋଟେ ସୁଯୋଗ ଉପୁଜୁଛି, ସାଧୁକୁ କାହିଁକି ଫେରେଇବା? ଯଦି ପୁତ୍ରର ପ୍ରାଣ ଆମେ ଫେରି ପାଇବାନି, ପୁତ୍ର ନିମନ୍ତେ ଧର୍ମ କାହିଁକି ଆମେ ବନ୍ଦ କରିବା ବା ସାଧୁକୁ ଆମ ଦ୍ୱାରରୁ କେମିତି ଫେରେଇ ଦେବା? ଏହି ସ୍ୱତନ୍ତ୍ରତା ଯୋଗୁଁ ଭକ୍ତର ଭାବକୁ ଭଗବାନ ଭଲ ପାଆନ୍ତି, କାହିଁକି ଏହି ପ୍ରକାର ଭାବ ଥାଏ ଭକ୍ତର ମନରେ। ସିଏ ମୃତ ପୁତ୍ରଟେ ଘରେ ପଡ଼ିଛି, ଶବ ପଡ଼ିଛି, ତା ପାଖରେ କାନ୍ଦ ବୋବାଳି ଚାଲିଛି, ତଥାପି ଦୀନବନ୍ଧୁ ଦାସ ତାଙ୍କ ସ୍ତ୍ରୀ କହୁଛନ୍ତି ସାଧୁକୁ ଖାଇବାକୁ ଦେବା, ଭୋଜନ କରିବା। ହେଲେ ଶବଟା କେମିତି କରିବା ନା, ଗୋଟେ ମସିନା ପଟି ଗୋଟେ ପଡ଼ିଥିଲା, ସେ ପଟିରେ ଶବଟାକୁ ଗୁଡ଼େଇକି ଭିତର ଘରେ ନେଇକି ରଖିଦେଲେ। ଆଜ୍ଞା, ଶବଟା ଭିତରେ ଲୁଚେଇକି ସେମାନେ ଘର ଧୁଆଧୁଇ କରିକି ସାଧୁକୁ ଭିତରକୁ ଡାକିଲେ ବସିବା ପାଇଁ। ସାଧୁ ନିଜେ ସ୍ୱୟଂ ଭଗବାନ ଲୀଳାଧାରୀ, ଅବ୍ୟକ୍ତ ରୂପ ଯାହାର ବ୍ୟକ୍ତ ହୋଇଛନ୍ତି ବ୍ରାହ୍ମଣ ରୂପରେ, ସେ ଆସିକି ବାହାନା କରିକି ବସିଲେ। ଦୀନବନ୍ଧୁ ବାବୁ ଯେତେବେଳେ ବସେଇ ଦେଲେ, ଦେଖିଲେ ଯେ ଭିତରେ ବସିଲା ପରେ ଆଗେ ଦୀନବନ୍ଧୁ ଦାସ କେବେ ମଧ୍ୟ ମୋତେ ଫେରେଇବେ ନାହିଁ। ଭିତରେ ଯାଇକି ଦୀନବନ୍ଧୁ ବାବୁ ବ୍ରାହ୍ମଣଙ୍କୁ ବସେଇ ଦେଲେ। ଭଗବାନ କହୁଛନ୍ତି ପୁଣି ଲୀଳା କରିକି, କାହିଁକି ଗୋଟେ ଗୋଟେ ପରୀକ୍ଷାର ଲେବଲକୁ ବଢ଼ଉଛନ୍ତି। ଭଗବାନ କହୁଛନ୍ତି, ହେ ଦୀନବନ୍ଧୁ ଦାସ, ମୁଁ ତ ଶୁଣିଛି ତମେ ଅନନ୍ୟ ସାଧୁ ସେବା କରୁଛ, ତମ ଦୁଆରରୁ କେବେ କିଏ ଭୋକରେ ଫେରେ ନାହିଁ। ଆଜି ମୋତେ ଆମିଷ ଭକ୍ଷଣ କରିବାକୁ ଇଚ୍ଛା ହେଉଛି। କି ଆଶ୍ଚର୍ଯ୍ୟର କଥା, ଭଗବାନ ନିଜେ ବ୍ରାହ୍ମଣ ରୂପରେ ଦୀନବନ୍ଧୁ ଦାସଙ୍କ ଘରେ ବସିଛନ୍ତି, ପୁଣି ଭିକ୍ଷା ମାଗୁଛନ୍ତି କ'ଣ? ଆମିଷ ଭୋଜନ। ଦୀନବନ୍ଧୁ ବାବୁଙ୍କର ହୋସ ଉଡ଼ିଗଲା। ପ୍ରଥମତଃ ନିଜ ଶବଟା, ନିଜ ପୁତ୍ରର ଶବକୁ ଲୁଚେଇଛନ୍ତି ବ୍ରାହ୍ମଣ ନିମନ୍ତେ ଧର୍ମ କରିବାକୁ, ପୁଣି ଇଏ କ'ଣ ବ୍ରାହ୍ମଣ ମାଗୁଛନ୍ତି ଆମିଷ ଭକ୍ଷଣ। ସେ ସ୍ତ୍ରୀଙ୍କ ମୁହଁକୁ ଚାହିଁଲେ କିଛି ଆଉ କହିପାରିବେନି। ଦୀନବନ୍ଧୁ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ, ବ୍ରାହ୍ମଣ ବ୍ୟକ୍ତି ଆମିଷ ପ୍ରତି ଏତେ ପ୍ରେମ। ସେ ଜାଣିନାହାନ୍ତି ବାସ୍ତବରେ ମୃତ କଥା, ଘର କଥା, ହୁଏତ ଜାଣିଥିଲେ କହିନଥାନ୍ତେ ଏପରି। ଠିକ୍ ଅଛି, ଯେତେବେଳେ ସେ ଏତେ ଚିନ୍ତା କରୁଛନ୍ତି, ଭଗବାନ ଦେଖିଲେ ମୁହଁକୁ ଇଏ ଚିନ୍ତା କରୁଛନ୍ତି, ସାଙ୍ଗେ ସାଙ୍ଗେ କହିଲେ ତମେ ମୋତେ ବସେଇବ, ଅପେକ୍ଷା କରିବ, ଯଦି ନାହିଁ କରିବାର ଅଛି ଶୀଘ୍ର ନାହିଁ କରିଦିଅ, ମୋର ଭୋକ ପ୍ରବଳ ହେଲାଣି, ମୁଁ ଆଉ କାହା ଘରକୁ ଚାଲିଯିବି, ମୋତେ ଦକ୍ଷିଣା ଦିଅ, ମୁଁ ଚାଲିଯିବି। ସାଧୁଟା ଘର ଭିତରୁ ଫେରିକି ଯିବ ନ ଖାଇକି, ଇଏ ସହ୍ୟ ହେଲାନି ଦୀନବନ୍ଧୁ ଦାସ। ସେ କହିଲେ ନାଇଁ ବ୍ରାହ୍ମଣ ମହାତ୍ମା, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ନିମନ୍ତେ ଆମିଷ ଭୋଗ କରିକି ଭୋଜନ ରାନ୍ଧିଦେବି। ସାଙ୍ଗେ ସାଙ୍ଗେ ସେମାନେ ଘରକୁ ଯାଇକି ଆମିଷ ଭୋଜନ ପ୍ରସ୍ତୁତ କଲେ। କିଛି ସମୟ ବ୍ୟତୀଗଲା। ଆମିଷ ଭୋଜନ ଯେତେବେଳେ ଆଣିକି ପରସା ଯାଇଛି, ବାଢ଼ି ଦିଆଯାଇଛି ବ୍ରାହ୍ମଣ ମହାତ୍ମାଙ୍କୁ, ସେ କହୁଛନ୍ତି ଆଚ୍ଛା ଏକୁଟିଆ ଖାଇବି, ବାଧ୍ୟ କଲାରୁ ତମେ ଆମିଷ ଆଜି ରାନ୍ଧିଛ, କିଏ ଜାଣିଛି ଏଠି ଯଦି ବିଷ ମିଶିଥିବ, କାହିଁକି ତମେ ମୋ ଧର୍ମ ଉପରେ ଶଙ୍କା କରୁଥିବ ନିଶ୍ଚୟ, ବ୍ରାହ୍ମଣ ଧର୍ମ ଉପରେ, କାହିଁକି ମୋର ଆମିଷ ପ୍ରତି, ବ୍ରାହ୍ମଣ ହୋଇ ମୋର ଆମିଷ ପ୍ରତି ଯେଉଁ ପ୍ରେମ, ସେ ପ୍ରେମ ଦେଖିଲେ ତମେ ଭାବୁଥିବ ଇଏ ନିଶ୍ଚୟ ଗୋଟେ କପଟି ବ୍ରାହ୍ମଣ,
ବା ଅଧର୍ମୀ ବ୍ରାହ୍ମଣ ବିଷ ଦେଇଥିବ ଆଜି ତମେ ମୋ ସହିତ ବସିକି ସମସ୍ତେ ଭୋଜନ କରିବ। ଭଗବାନଙ୍କର ଲୀଳାମୟ ଠାକୁର ଯେତେବେଳେ ଲୀଳା କରିବା ପାଇଁ ପରୀକ୍ଷା ନିଅନ୍ତି ତାଙ୍କ ପରୀକ୍ଷାରେ କିଏ ଜିତି ପାରିବେନି ଆଜ୍ଞା। ସିଏ ସ୍ୱୟଂ ଅନନ୍ତ ବ୍ରହ୍ମାଣ୍ଡର ନାଥ। ସିଏ ଯେତେବେଳେ ପରୀକ୍ଷା ନେବେ ତାଙ୍କ ଲୀଳାରୁ ଆମେ ଜିତିବା ଇଏ ଅସମ୍ଭବ। କିନ୍ତୁ ଦୀନବନ୍ଧୁ ଦାସଙ୍କର ଚିତ୍ତ ଦୃଢ଼ ଥିଲା। ସିଏ କୁଣ୍ଠାବୋଧ ଥିଲେ ନିଶ୍ଚୟ, କିନ୍ତୁ ନିଜ ପାଇଁ ମଧ୍ୟ ପତ୍ର ପକେଇଲେ। ଆମିଷ ବାଢ଼ିଲେନି, ଭଗବାନ ବ୍ରାହ୍ମଣଙ୍କୁ ଆମିଷ ବାଢ଼ିକି ଦେଲେ। ଭଗବାନ ଦେଖୁଛନ୍ତି ପରୀକ୍ଷା ତ ଚାଲିଛି ଭଗବାନଙ୍କର, ଧୀରେ ଧୀରେ ବଢ଼ଉଛନ୍ତି ପରୀକ୍ଷାର କଠିନତାକୁ। ସେ କହିଲେ ଆଚ୍ଛା ତମମାନେ ମଧ୍ୟ ଆମିଷ ଖାଇବ, ଆମିଷରେ ହିଁ ମିଶେଇଥିବ ବିଷ। ମୃତ ଶବଟାକୁ ଘରେ ନିଜ ପୁଅ ଆଜି ମରିଛି, ସେଇ ଶବ ଆହୁରି ଦାହ ହୋଇନି, ବର୍ତ୍ତମାନ ନିଜ ଧର୍ମ ରକ୍ଷା କରିବାକୁ ଯାଇକି ସିଏ ବ୍ରାହ୍ମଣ ଦେବତାଙ୍କୁ ଅନ୍ନ ପରସୁଛନ୍ତି, ତା ସହିତ ପୁଣି ଆମିଷ ମଧ୍ୟ ନିଜେ ବାଢ଼ିବାକୁ ପଡୁଛି। ବିଧିର ଇଏ ହେଉଛି ବିଡ଼ମ୍ବନା। ଭକ୍ତର ଏମିତି କଠିନ ପରୀକ୍ଷା ନିଅନ୍ତି ଯେତେବେଳେ ଭଗବାନ ନିଜ ଭକ୍ତକୁ ପରୀକ୍ଷାକୁ ଉତ୍ତରନ୍ତି, ପରୀକ୍ଷାକୁ ଆସନ୍ତି। ସେଥିପାଇଁ ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ସାହସ ଦରକାର। ପ୍ରହ୍ଲାଦ ଭଳିଆ 12 ବର୍ଷର ଛୁଆଟେ ନିଜ ବାପା ତାଙ୍କ ବିରୋଧ ହେଲେ, ଏତେ ସାରା ଦଣ୍ଡ ଭୋଗିବାକୁ ପଡ଼ିଲା, ଥରେ ମଧ୍ୟ ସେ ଭଗବାନଙ୍କ ଉପରେ ସନ୍ଦେହ କରିନାହାନ୍ତି। ସରଳ ବାଳକ ମନରେ ଏତେ କଠିନ ଦଣ୍ଡ ଗୁଡ଼ିକ ସନ୍ଦେହ ସୃଷ୍ଟି କରିପାରିଲା ନାହିଁ। କେତେ ପ୍ରଗାଢ଼ ବିଶ୍ୱାସ ପ୍ରହ୍ଲାଦ ମହାରାଜଙ୍କର ଭାବ ପ୍ରତି, ଭଗବାନଙ୍କ ପ୍ରତି ଭଗବାନଙ୍କର ଭାବରେ ଏ ଯେଉଁ ପ୍ରଗାଢ଼ ବିଶ୍ୱାସ ହିଁ ଆମକୁ କ'ଣ ହୋଇଥାଏ, ଭକ୍ତି ଜନ୍ମ କରିଥାଏ। ସେ ଯେଉଁ ଅନନ୍ୟ ଭକ୍ତି, ଆମର ତ ସେ ପ୍ରକାର ଭକ୍ତି ନାହିଁ। ଦୀନବନ୍ଧୁ ଦାସଙ୍କର ସେ ପ୍ରକାର ଦୃଢ଼ ଭକ୍ତି ଥିଲା। ଏ ଯେଉଁ ଭକ୍ତି ଭଗବାନଙ୍କୁ ଆମର ଅନନ୍ୟ ଭକ୍ତ ପରି ନାହିଁ। କ'ଣ ସେଥିପାଇଁ ଭକ୍ତ କହୁଛି, ନାହିଁ ମୋର ଭକ୍ତି ପ୍ରହ୍ଲାଦ ପରି ତମ ନୁହେଁ ମୋ ପ୍ରକଟ, ଭାବ ନାହିଁ ମୋର ସାଲ ବେଗ ପରି ମୋ ପାଇଁ ରଖିବ ରଥ। ନାହିଁ ମୋ ଭଜନ ମୀରା ବାଇ ପରି ଦୋଷି ପାରିବି ତୋ ଚିତ୍ତ, ସମ୍ବନ୍ଧ ନାହିଁ ମୋ ବିଦୁର ପରି ଯେ ଖୁଆଇ କରିବି ତୁତ। ଜୟ ଜଗନ୍ନାଥ ଜୟ। ସୁର ନାହିଁ ମୋର ସୁର ଦାସ ପରି ସୁରେ କରିବି ମୋହିତ, ସମର୍ପଣ ନାହିଁ ଦାସିଆ ପରି ଯେ ନୈବେଦ୍ୟ ଦେବ ଶାନ୍ତ। ଜୟ ଜଗନ୍ନାଥ। ତୁଚ୍ଛ ମଣିଷଟେ ତୁଚ୍ଛ ମୋର ଭାବ, କେମିତି ତୋଷିବି ତୋତେ, ବୁଝା ମନ୍ତ୍ର ଭକ୍ତି ଅଭାବ ରହିଛି, ମାୟା ଭରା ମୋର ଚିତ୍ତେ। ଜୟ କେବଳ ଜାଣିଛି ତୁମେ ମୋର ଜଗା, ଆଉ କିଛି ଜାଣେ ନାହିଁ, ତୁମ ଭକ୍ତରେ ଗଣା ହେଲା ପରି ସାମର୍ଥ୍ୟ ମୋ ପାଖେ ନାହିଁ। କୃପା ସିନ୍ଧୁ ତୁମେ ଦୟା କରି ମତେ କରୁଣା କରିବ ନାଥ, ଅଯୋଗ୍ୟକୁ ତୁମ ଯୋଗ୍ୟ କରିବ ହେ ବଢ଼େଇ ତୁମ୍ଭ ଶ୍ରୀରଥ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପ୍ରଭୁ ଆପଣ ପରୀକ୍ଷା ନେବେ, ସେଥିରେ ପୁଣି ଆମେ ଉତ୍ତୀର୍ଣ୍ଣ ହେବୁ, ଏହା ହେଇପାରିବ ନାହିଁ। ବ୍ରହ୍ମା ଇନ୍ଦ୍ର ରୁଦ୍ର ଏମାନେ ହାରିଯାଆନ୍ତି ଆପଣଙ୍କର ମାୟାରେ। ସାମାନ୍ୟ ଗୋଟେ ଭକ୍ତ ଆପଣଙ୍କ ମାୟାକୁ ପରାସ୍ତ କରିବ, ସେ ସାମର୍ଥ୍ୟ ନାହିଁ। ଆପଣ ମଧ୍ୟ ଯଦି ପାପୀ ବୋଲି ଭାବୁଛନ୍ତି, ଅଜାମିଳଠୁ ଯଦି ଅଧିକ ପାପୀ ଭାବୁଛନ୍ତି, ତାହେଲେ ତାରଣ କରିବା ଆପଣଙ୍କର ଦାୟିତ୍ୱ। କାହିଁକି ଅଜାମିଳ ଭଳିଆ ପାପୀ ଯଦି ପାର ହେଇଗଲା, ତାଠୁ ବଡ଼ ଯଦି ପାପୀ ମୁଁ, ମତେ ଆଉ କିଏ ତାରଣ କରିବ ପ୍ରଭୁ? ତୁମ ପରି ପ୍ରଭୁ ଥାଉ ଥାଉ, ଆପଣଙ୍କ ଭଳିଆ ଠାକୁର ଥାଉ ଥାଉ ମତେ ଆଉ କିଏ ତାରଣ କରିପାରିବେ ନାହିଁ। ତାଠୁ ଯଦି କମ୍ ଭାବୁଛନ୍ତି, ତାହେଲେ ପ୍ରଭୁ ଆଉ କ'ଣ ପାଇଁ ଅଟକିଛନ୍ତି? ଅଜାମିଳଠୁ ଯଦି ମୁଁ କମ୍ ପାପି, ତାହେଲେ ମତେ ତାରଣ କରିଦିଅନ୍ତୁ। ଯଦି ଅଧିକ ଭାବୁଛନ୍ତି, ତାହେଲେ ଆପଣଙ୍କର ଦାୟିତ୍ୱ। ସେଥିପାଇଁ ଆପଣ ଆଉ ଫିଟି ପାରିବେନି ପ୍ରଭୁ, ମତେ ତାରଣ କରିବାକୁ ପଡ଼ିବ। ଆମର ଏଇ ପ୍ରକାର ଭାବ ରହିବା ଦରକାର ଜଗନ୍ନାଥଙ୍କ ପ୍ରତି। ଆମେ ସବୁବେଳେ ଠାକୁରଙ୍କୁ କେବଳ ମାଗୁଛୁ, କ'ଣ ମାଗୁଛୁ? ସଂସାର। ସଂସାର ସବୁଦିନ ରହିବ ନାହିଁ। ସଂସାର ଟେମ୍ପୋରାରୀ ଆଜ୍ଞା, ଚାଲିଯିବ। ଜୀବନରୁ ସମୟ ସହିତ ସଂସାର ଛୁଟିଯିବ। ଯିଏ ରହିବ
ଯୋଉଠି ସମ୍ପର୍କ ବାନ୍ଧିଲେ ଆମେ ଯମପୁରରେ ଆମକୁ କାମ ଦେବ, ଯାହାର ନାମ ଜପ କଲେ, ଯାହାର ଚିନ୍ତନ କଲେ, ଯିଏ ସ୍ମରଣରେ ରହିଲେ ଯମର ଦଣ୍ଡ ମିଳିବନି, ଆମେ ତାକୁ ଭୁଲି ଯାଉଛୁ। ଜୀବନ ସାରା ସ୍ତ୍ରୀର ଚିନ୍ତନ, ପରିବାରର ଚିନ୍ତନ, ଆମର ସମାଜର ଚିନ୍ତନରେ ଆମର ସମୟ ବିତି ଯାଉଛି। ଏହି ପରିସ୍ଥିତିରେ ମଧ୍ୟ ଦୀନବନ୍ଧୁ ଦାସ ଦୃଢ଼ ଧରିକି ରହିଛନ୍ତି, କିଛି ଭାବକୁ ପ୍ରକଟ ହେବାକୁ ଦେଇନାହାନ୍ତି ନିଜ ମୁଖମଣ୍ଡଳରେ। ଯେତେବେଳେ ଭଗବାନ ଦେଖୁଛନ୍ତି ଗୋଟେ ନିଷ୍ଠୁର ଗୋଟେ ଭକ୍ତ ଭକ୍ତି ଏତେ କରୁଛି ଯେ ନିଜ ପୁତ୍ରର ମୃତ୍ୟୁରେ ଆମିଷ ଧରିକି ବସିଛି, ମୁଁ କହିଲି ବୋଲି ଆଉ ନିଜ ଭାବଦଶାକୁ ନିଜର ମୁଖମଣ୍ଡଳରେ ପ୍ରକାଶ ହେବା ପାଇଁ ଦଉନି। ଆଉ ଟିକେ ଭଗବାନ ଲେବଲ ବଢେଇଲେ, କହିଲେ ଦୀନବନ୍ଧୁ ମୁଁ ଶୁଣିଛି ତମ ଘରେ 5 ଜଣ ବ୍ୟକ୍ତି ରହୁଥିଲ, ବର୍ତ୍ତମାନ ତ 4 ଜଣ ଏଠି ବସିଛ, ଆଉ ଜଣେ ଗଲା କୁଆଡେ। ଏବେ ଦୀନବନ୍ଧୁ ବାବୁଙ୍କର ଆଉ ଚିତ୍ତ ଦୃଢ ହୋଇ ରହିପାରିଲା ନାହିଁ। କେମିତି ଭାବ ଆଜ୍ଞା, ଭକ୍ତ ଘରେ ଏମିତି ଦଶା ଘଟିଛି ଯୋଉଠି ଗୋଟେ ଶବ ନିଜ ପୁତ୍ର ମରିଛି, ସେଠି ଧର୍ମ ନିମନ୍ତେ ସିଏ ବ୍ରାହ୍ମଣକୁ ଭୋଜନ ଦଉଛନ୍ତି, ଆମିଷ ମଧ୍ୟ ପରସିଲେ, ତାପରେ ପୁତ୍ରର କଥା ପଚାରୁଛନ୍ତି। ଏମିତି ସ୍ଥିତିରେ ଦୀନବନ୍ଧୁ ବାବୁଙ୍କର ଆଉ ହୃଦୟର ବେଦନା ଆଖିରେ ଝରିଗଲା, ଲୁହରେ ସିଏ ସମ୍ପୂର୍ଣ୍ଣ ଭିଜିଗଲେ। କଣ ଲୁଚଉଛ ବୋଲି ଭଗବାନ ପଚାରୁଛନ୍ତି। ଦୀନବନ୍ଧୁ ବାବୁ କହୁଛନ୍ତି, ମହାତ୍ମା ମୋର ଘରେ ଆଜି ସକାଳୁ ହିଁ ମୋର ବଡ଼ ପୁତ୍ରର ମୃତ୍ୟୁ ହୋଇଛି। ଭଗବାନ ପଚାରୁଛନ୍ତି, ବ୍ରାହ୍ମଣ ରୂପରେ ଅଛନ୍ତି ଠାକୁର, ପଚାରୁଛନ୍ତି କେମିତି ମୃତ୍ୟୁ ହୋଇଛି। କରି କରାଉ ଥାଏ ନୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ନିଜେ ପଠେଇଛନ୍ତି ତକ୍ଷକ ନାଗକୁ ଦଂଶନ କରିବାକୁ, ପଚାରୁଛନ୍ତି କେମିତି ମୃତ୍ୟୁ ହୋଇଛି ତମ ପୁତ୍ରର। ଦୀନବନ୍ଧୁ ବାବୁ କହିଲେ, ଆଜ୍ଞା ମୋର ପୁତ୍ରକୁ ନାଗ ଦଂଶନ କରିଛି। ଆଚ୍ଛା, ପୁତ୍ରର ଶବକୁ ତମେ ଘରେ ରଖିଛ, ଧୁଆ ଧୁଇ କରିକି ବ୍ରାହ୍ମଣକୁ ଡାକିକି ଭୋଜନ ଦଉଛ, ନିଜେ ତମେ ବସିଛ ଖାଦ୍ୟ ଧରିକି ଆମିଷ ଭୋଜନ କରିବାକୁ। ଦୀନବନ୍ଧୁ ବାବୁକୁ କହୁଛନ୍ତି ଭଗବାନ, ତମକୁ ଟିକେ ବିକଳ କରୁଣା ଦୟା ନାହିଁ। କହୁଛନ୍ତି ତମର ଯଶ ଖ୍ୟାତ ଚାରିଆଡେ ଯେ ଦୟାଳୁ ବ୍ୟକ୍ତି, ସାଧୁବାନ ବ୍ୟକ୍ତି ବୋଲି, ଇଏ ତମ ସାଧୁତ୍ୱ। ନିଜ ପୁତ୍ରର ମୃତ୍ୟୁରେ ତମେ ଆମିଷ ଧରି ବସିଛ ବ୍ରାହ୍ମଣ ଆଗରେ। এই কথারে দীনবন্ধু বাবু নিজ লুহ পুছিদেলে প্রথমে, কাହିଁକି ଏ ତ ଜାଣିନାହାନ୍ତି ସେ ଭଗବାନ ବୋଲି ତ ଜାଣିନାହାନ୍ତି। ସେ କହୁଛନ୍ତି, ଆଜ୍ଞା ବ୍ରାହ୍ମଣ ମହାତ୍ମା କ୍ଷମା କରିବେ, କିନ୍ତୁ ଯେଉଁ ପୁତ୍ରର ମୃତ୍ୟୁ ହେଲା ସିଏ ମୋର ପୁତ୍ର, ସେ ପର୍ଯ୍ୟନ୍ତ ମୋର ପୁତ୍ର ଥିଲା, ଯେଉଁ ପର୍ଯ୍ୟନ୍ତ ସେ ଜୀବିତ ଥିଲା। କାହିଁକି ମୋର ଧର୍ମ ଥିଲା, ପିତାର କର୍ତ୍ତବ୍ୟ ମୁଁ କରୁଥିଲି, ସେଥିପାଇଁ ସେ ମୋର ପୁତ୍ର ଥିଲା। ଗୋଟେ ଆମ୍ବ ଗଛରୁ ଯେତେବେଳେ ଆମ୍ବ ପାଚିକି ଝଡ଼ିଯାଏ, ତାପରେ ଆମ୍ବ ଗଛ ତା ଉପରେ ଅଧିକାର ରଖେନି, ସିଏ ନିଜେ ସଢ଼ିଯିବ, ତାକୁ କୌଣସି ଜୀବଜନ୍ତୁ ଖାଇଦେବେ, ନା ଆମର ପିଲାମାନେ ଗୋଟେଇକି ନେଇଯିବେ, ନା ସିଏ ନୂତନ ଗଛ ହବ ଟାଙ୍କୁରୁ ବାହାରିକି, କୋଇଲିରୁ ବାହାରିକି। ସିଏ ତାର ନିଜର ବିଧିବିଧାନ ଯାହା ସିଏ ଲେଖିକି ଆଣିଛି ତା ଉପରେ ନିର୍ଭର କରେ। ମୋର ପୁତ୍ର ଉପରେ ମୋର ମୃତ୍ୟୁ ପରେ ଅଧିକାର ନାହିଁ, ସିଏ ନିଜର କର୍ମ ଅନୁସାରେ ଫଳ ଭୋଗ କରୁଛି। ଇଏ ହେଉଛି ବାସ୍ତବିକ ଜ୍ଞାନ ଆଜ୍ଞା। ଭଲ ଲାଗୁ ବା ଖରାପ ଲାଗୁ, ବାସ୍ତବିକ ଜ୍ଞାନ କ'ଣ? ଆମେ ସଂସାରରେ ଯେଉଁ ସମ୍ପର୍କ ସହିତ ବାନ୍ଧି ହେଇକି ଅଛନ୍ତି, ବାସ୍ତବରେ ସମ୍ପର୍କ କିଛି ଦିନିଆ। ଯେଉଁ ସମୟରେ ମୃତ୍ୟୁ ହୋଇଯାଉଛି ଆମର ଘର ଭିତରେ କେଉଁ ବ୍ୟକ୍ତିର, କିଛି ଦିନ ଭିତରେ ସମସ୍ତେ ନର୍ମାଲ ସ୍ଥିତିକୁ, ସାଧାରଣ ସ୍ଥିତିକୁ ଆସିଯାଆନ୍ତି। ବେଶୀ ସମୟ ପର୍ଯ୍ୟନ୍ତ ଚିତ୍ତ ଦୃଢ଼ ହୁଏ ନାହିଁ, ମାୟାର ସଂସାରରେ ପୁନର୍ବାର ପଡ଼ିକି ହସ ଖେଳ ସବୁ ଚାଲି ଉଠେ। ସେ ବ୍ୟକ୍ତିକୁ ମନେ ପକେଇଲେ ମନେ ପଡ଼ିବେ, ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ଯିଏ ଆମକୁ ଉତ୍ସର୍ଗୀକୃତ କରିଛି, ସେ ବ୍ୟକ୍ତି କେବଳ ଆମର ସ୍ମୃତିରେ ରହିଯିବ, ମନ ପକେଇଲେ ମନେ ପଡ଼ିବେ। ସେଥିପାଇଁ ସଂସାର ପାଇଁ ମୋର ଚିନ୍ତା ନାହିଁ ଆଜ୍ଞା। ବ୍ରାହ୍ମଣ ମୋର ଧର୍ମ ମୁଁ କାହିଁକି କରିବିନି? ମୋ ପୁତ୍ର ଯଦି ମୋର ହେଇକି ରହିଲାନି, ସେ ଯଦି ଆଉ ଗୋଟେ ଜନ୍ମ ହୋଇସାରିଥିବଣି ବା ଜମଦଣ୍ଡ ପାଉଥିବ, ତାହେଲେ ମୁଁ ତାର କର୍ମଫଳରେ ଭୋଗ ହୋଇପାରିବି ନାହିଁ। ମୋର ଧର୍ମ ସାଧୁ ସେବା ହେଉଛି ମୋର କର୍ତ୍ତବ୍ୟ, ମୁଁ ତାହା ନିଶ୍ଚୟ କରିବି। ଭଗବାନଙ୍କର ଏ ଯେଉଁ ଉତ୍ତର ଦୀନବନ୍ଧୁଙ୍କର ଶୁଣିକି ଭଗବାନଙ୍କର ଚିତ୍ତ ସନ୍ତୁଷ୍ଟ ହୋଇଗଲା, କିନ୍ତୁ ସିଏ ମଧ୍ୟ ବ୍ୟକ୍ତ କଲେନି ଭଗବାନ। ଏପଟେ କହୁଛନ୍ତି ମାଆଙ୍କୁ ଦେଖିକି, ଆଚ୍ଛା ତମେ ତ ମା ନା, ଜନନୀ, ପୁତ୍ର ନିମନ୍ତେ ବାପା ହୁଏତ ଟିକେ ନିଷ୍ଠୁର ହୋଇପାରିବ, ମା ନୁହଁ। ସିଏ ସବୁବେଳେ ଆକଟ କରେ ନିଜ ପୁତ୍ରକୁ। ତମେ କେମିତି ତମର ହୃଦୟ ନିଷ୍ଠୁର କରିଦେଲ ମାତୃତ୍ୱ ଜନନୀ ଗୋଟେ ହେଇକି? ମାତୃତ୍ୱର ଯେଉଁ ବାତ୍ସଲ୍ୟ ଭାବ ଗଲା କୁଆଡ଼େ? ସାଧୁ ଘରଣୀ ଆଜ୍ଞା। ସିଏ ବ୍ରାହ୍ମଣ ଦେବତାଙ୍କୁ ବୁଝାଉଛନ୍ତି, ହେ ବ୍ରାହ୍ମଣ ଦେବତା, କୁମ୍ଭାର ଯେତେବେଳେ ମାଟି ଗଢ଼ିଥାଏ, ମାଟିର ପାତ୍ର ଯେତେବେଳେ ସିଏ ଗଠନ କରେ ନିଜ ଚକରେ, ସିଏ ବିଭିନ୍ନ ପ୍ରକାର ଆକୃତି କରେ, ଯେତେବେଳେ ସଜାଡ଼ି ନ ପାରେ ପୁନର୍ବାର ତାକୁ ଭାଙ୍ଗି ଦିଏ, ଆଉ ଗୋଟେ ଆକୃତି ଗଢ଼େ। ଇଏ ମାଟିକୁ ଯଦି ଜାଗ୍ରତ କରି ରଖିବ,
ତାହେଲେ ସେ ଆକୃତି ଗଢ଼ି ପାରିବ ନାହିଁ। ଆଉ ଯୋଉ ଭାଙ୍ଗିଲା ପୁନର୍ବାର ଗଠନ ହେଲା, ତାକୁ ଆଉଥରେ ଭାଙ୍ଗିଲା, ଆଉଥରେ ନୂତନ ରୂପେ ଗଠନ ହେଲା, ନିଜ ନିଜର ନୂତନତା ଆଣିବା ପାଇଁ ସେ ଭଙ୍ଗା ଯାଇଥାଏ। ସେଥିପାଇଁ ମୋ ପୁତ୍ରର କର୍ମରେ ଅର୍ଜିଥିଲା ସିଏ ଏଠି ଭାଙ୍ଗିଲା, ଆଉ କୋଉଠି ନୂତନ ରୂପରେ ଶିଶୁ ରୂପରେ ପ୍ରକଟ ହୋଇଯିବ। କାହିଁକି? ନୈନମ୍ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ୍ ଦେହତି ପାବକଃ ନ ଚୈନମ୍ କ୍ରୋଧନ୍ତ୍ୟାପ ନ ଶଶୟତି ମାରୁତ। ଆତ୍ମାର ବିନାଶ ନାହିଁ। ମୋର ପୁତ୍ରର ଶରୀର ନିଶ୍ଚୟ ନଷ୍ଟ ହୋଇଯାଇଛି, ପୁନର୍ବାର ସେ ନିଜ କର୍ମଫଳ ଅନୁସାରେ ନୂତନ ଜନ୍ମ କୋଉଠି ପାଇଯାଇଥିବ। ତାକୁ ମୁଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସାଧୁ ସେବାକୁ ମୁଁ ଦୂର କରିପାରିବି ନାହିଁ। ଏ ଯୋଉ ଅନନ୍ୟ ଭକ୍ତି ଆଜ୍ଞା କୋଉଠୁ ଆଣୁଛନ୍ତି କେଜାଣି ଏ ଭକ୍ତମାନେ ଏତେ ଦୃଢ଼ତା ଭକ୍ତିରେ? ଆମ ପାଖରେ ଏ ପ୍ରକାର ଭକ୍ତି ପରିଲକ୍ଷିତ ହେଇପାରୁନି ବା ହଉନି। ସେଥିପାଇଁ ଆମ ପାଖକୁ ଭଗବାନ ଆସନ୍ତିନି, ଆମ ସହିତ ଏ ଯୋଉ ସୁନ୍ଦର ଲୀଳା ହୁଏ ନାହିଁ। ଭଗବାନ ଯେଉଁ ଭକ୍ତମାନଙ୍କ ଉପରେ କୃପା କରନ୍ତି, ଯାହାର ସଂସାରର ମୋହ କଟିଯାଏ, ତାଙ୍କୁ ଭଗବାନ ଦେଖାଯାଆନ୍ତି। କଳି ଯୁଗରେ ମଧ୍ୟ ଏମିତି ଅନେକ ଭକ୍ତ ଅଛନ୍ତି ଯାହା ସହିତ ଭଗବାନ ପ୍ରତିଦିନ ଲୀଳା କରୁଥିଲେ। ସେଥିପାଇଁ ଆମେ ଭଗବାନଙ୍କୁ ପ୍ରଶ୍ନ ନୁହଁ, ଆମ ଚିତ୍ତକୁ ଆମେ ପଚାରିବା ଯେ ମୁଁ ଭଗବାନଙ୍କୁ ଭକ୍ତି କରୁଛି, ତା ସହିତ ସଂସାରକୁ ଭକ୍ତି କରୁଛି। ସଂସାରରେ ମଧ୍ୟ ପ୍ରିୟତା ରହିଛି। କେତେ ଭକ୍ତି ଭଗବାନଙ୍କୁ କରୁଛି, ଭଗବାନଙ୍କ ପାଇଁ ସଂସାର ତ୍ୟାଗ ହୋଇପାରୁଛି ନା ସଂସାର ପାଇଁ ଭକ୍ତି ତ୍ୟାଗ, ଭଗବାନଙ୍କର ତ୍ୟାଗ ହେଉଛି? କୋଉଠି ନା କୋଉଠି ଆମକୁ ନିଜକୁ ପଚାରିବାକୁ ହବ। ଭାଇଟା ବସିଛି, ସାନ ଭାଇଟା, ଭାଇକୁ ଭଗବାନ ପଚାରୁଛନ୍ତି, ଆରେ ବାବୁ ତୋର ତ ବଡ଼ ଭାଇ ଥିଲା, ତୁ ମଧ୍ୟ ନିଜେ ଆମିଷ ଖାଇବାକୁ ବସି ପଡ଼ିଲୁ ଏଠି, ତୋର ଟିକେ ଚିନ୍ତା ନାହିଁ? ନିଜର ଭାଇଟା ବସିଛି ପରା। ସିଏ କହୁଛନ୍ତି କ'ଣ? ହାଟର ସମ୍ବନ୍ଧ। ଯେତେବେଳେ ଯାତ୍ରା ହୁଏ, ହାଟ ବସେ, ପସରା ବସେ, 10ଟା ଦୋକାନର ବ୍ୟକ୍ତି ଲାଗି ଲାଗି ବସିଥାନ୍ତି ଆଜ୍ଞା। ତାଙ୍କ ଭିତରେ ହସ ମଜା ଚାଲେ। 10 ଦିନ ପାଇଁ ଯାତ୍ରାର ଥଟ୍ଟା ମଜା ସମସ୍ତେ କରନ୍ତି, ମିଳିମିଶି ଚଳନ୍ତି ସେଠି। ବେପାର ସରିଲା ପରେ ଯାତ୍ରା ଯେତେବେଳେ ସମାପ୍ତ ହୋଇଯାଏ, ସେ ବ୍ୟକ୍ତି ସହିତ ଆଉ କିଛି ସମ୍ପର୍କ ରହେ କି? ସିଏ ତା ଗାଁକୁ ନିଜର ଖେଳଣା ସାମଗ୍ରୀ ବା ଯାହା ସେମାନେ ଯାବତୀୟ ଜିନିଷ ବିକୁଥିଲେ ଧରିକି ଚାଲିଯାଆନ୍ତି। ଆଉ ଗୋଟେ ବ୍ୟକ୍ତି ମଧ୍ୟ ନିଜ ସ୍ଥାନକୁ ଚାଲିଯାଏ। ହାଟରେ ଗଢ଼ିଥିବା ସମ୍ପର୍କର ମହତ୍ଵ ନଥାଏ। ଠିକ୍ ସେମିତି ମୋ ଭାଇର ସମ୍ପର୍କ ହେଉଛି ହାଟର ସମ୍ପର୍କ। ଏ ସଂସାରରେ ମୁଁ ଆସିଛି, ପ୍ରଥମେ ଅବ୍ୟକ୍ତ ଥିଲି, ନଥିଲି, ଏବେ ବ୍ୟକ୍ତ ହେଲି, ପ୍ରକଟ ହେଲି ଜୀବ ରୂପରେ ସଂସାରରେ, ତାପରେ ଆଉ ଥରେ ମରିଗଲା ପରେ ଅବ୍ୟକ୍ତ ହୋଇଯିବି। ତ ଏ ମଝିରେ ଯୋଉ ହାଟ ବସିଛି ସଂସାର ରୂପକ ହାଟର, ଏ ସମ୍ପର୍କର କିଛି ମହତ୍ଵ ନାହିଁ। ନିଶ୍ଚୟ ସେ ଭାଇ ରୂପରେ ଆସିଥିଲେ, କିନ୍ତୁ ଆର ଜନ୍ମରେ କ'ଣ ହେବେ ବା କୋଉଠି ଥିବେ? ମୁଁ ମୋର ଭକ୍ତି, ମୋର ସାଧୁ ସେବାକୁ ମୁଁ କାହିଁକି ମନା କରିବି? ଆପଣ କହୁଛନ୍ତି ଖାଆନ୍ତୁ ବୋଲି, ମୁଁ ଆପଣଙ୍କର ଆଦେଶକୁ ଅବମାନନା କରିପାରିବି ନାହିଁ। ସେଥିପାଇଁ ମୁଁ ଆଜ୍ଞା ଖାଇବା ପାଇଁ ବସି ପଡ଼ିଲି। ଶେଷରେ ରହିଲେ ସ୍ତ୍ରୀଟା ରହିଲେ ଶେଷରେ। ସ୍ତ୍ରୀକୁ ଭଗବାନ ପଚାରୁଛନ୍ତି, ଆରେ ହାତ ଧରି ଆସିଥିଲେ ଘରକୁ, ଭଗବାନ ଚେଷ୍ଟା କରୁଛନ୍ତି ଟିକେ ଇମୋସନାଲ କରିବାକୁ। ଭକ୍ତ କାଳେ କହିଦେବେ ଯେ ନାଇଁ ସତ କଥା ମୁଁ ବିକଳରେ ଅଛି ବୋଲି। ଏମାନେ ସବୁ ସତ୍ସଙ୍ଗ କରିଛନ୍ତି ଆଜ୍ଞା। ଭଗବାନଙ୍କର ଚର୍ଚ୍ଚା ଶୁଣିଲା ପରେ ମାୟା କଟେ। ଯେଉଁ ବଚନ ଦ୍ୱାରା ଭଗବାନଙ୍କ ଆଡ଼େ ମନ ଅଗ୍ରସର ହୁଏ, ଯେଉଁ ବ୍ୟକ୍ତିର ଉପସ୍ଥିତିରେ ଭକ୍ତି ବଢ଼େ, ଯେଉଁ ବ୍ୟକ୍ତିର କଥାରେ ମନ ଭକ୍ତିରେ ଦୌଡ଼େ, ସେଇ ବ୍ୟକ୍ତି ସ୍ୱୟଂ ଭଗବାନଙ୍କର ପରିକର। ନହେଲେ ଭଗବାନଙ୍କର ଆଡ୍ରେସ୍ ଯିଏ ଜାଣିଛି, ସିଏ ହିଁ ଭଗବାନଙ୍କ ନିକଟେ ତାଙ୍କ ରାସ୍ତାରେ ନେଇପାରିବ। ଯିଏ ଭଗବାନଙ୍କର ବାଟ ଜାଣିନି, ସିଏ ନେଇପାରିବ ନାହିଁ। ସେଥିପାଇଁ ଯେଉଁ ବ୍ୟକ୍ତି ଜୀବନରେ ଅଛନ୍ତି, କୌଣସି ପ୍ରକାର ଗୁରୁଦେବ ହୁଅନ୍ତୁ, କୌଣସି ପ୍ରକାର ବୈଷ୍ଣବ ବ୍ୟକ୍ତି ହୁଅନ୍ତୁ, ଯାହା ଯୋଗୁଁ କୃଷ୍ଣ ପ୍ରେମ ମନରେ ଜାଗ୍ରତ ହେଉଛି, ସେଇ ବ୍ୟକ୍ତି ସ୍ୱୟଂ ଭଗବାନଙ୍କର ପରିକର। ନହେଲେ ଭକ୍ତିମୟ ପରିବେଶ କିଏ ସୃଷ୍ଟି କରିପାରିବେ ନାହିଁ ବିନା ଭଗବାନଙ୍କ କରୁଣାରେ। ଆପଣମାନଙ୍କ ଉପରେ ଯେଉଁମାନେ ବସିକି ବର୍ତ୍ତମାନ ଶ୍ରୋତା ରୂପରେ ଶୁଣୁଛନ୍ତି, ଶ୍ରୋତା ରୂପରେ ମଧ୍ୟ ଭଗବାନ, ବକ୍ତା ରୂପରେ ମଧ୍ୟ ଭଗବାନ। ସେ ଲୀଳାମୟଙ୍କର ସବୁ ଲୀଳା ଆପଣମାନେ ଏଠି ବସିକି ଶୁଣୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। କାହିଁକି ଅନେକ ଲୋକ ଜମା ହେଇଥିଲେ, ସମସ୍ତେ ନିଜ ନିଜର କର୍ମରେ ଚାଲିଗଲେ ସେମାନେ ଗୃହ କାର୍ଯ୍ୟ କରିବା ପାଇଁ। 365 ଦିନ ଆମେ ଗୃହ କାର୍ଯ୍ୟ ହିଁ କରିଥାଉ। ଗୋଟେ ଦିନ ସମୟ ମିଳିଛି ଶ୍ରୀ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର ଅମୃତମୟ, ଠାକୁରଙ୍କର ଅମୃତମୟ କଥା ପାନ କରିବା ପାଇଁ। ଆପଣମାନଙ୍କର କ'ଣ କାମ ନାହିଁ? ନିଶ୍ଚୟ କାମ ଅଛି। ସେ କାମକୁ ତ୍ୟାଗ କରିକି ଆପଣମାନେ ଏଠି ବସିଛନ୍ତି, ତାର ଅର୍ଥ ଆପଣଙ୍କୁ ସୁଫଳତା, ଏଇ ଯେଉଁ ଜିନିଷର ଆପଣ ସଂସାରକୁ ତ୍ୟାଗ କରିକି ଜଗନ୍ନାଥଙ୍କ ପାଇଁ ବସିଛନ୍ତି, କଥାମୃତ ପାଇଁ ବସିଛନ୍ତି। ଇଏ ଆର ଫାଇଦା ଭଗବାନ ନିଶ୍ଚୟ ଆପଣମାନଙ୍କୁ ଦେବେ। କେମିତି ଫାଇଦା ହେବ? ଆପଣଙ୍କ ମନରେ ଭକ୍ତିର ମଞ୍ଜି ବୁଣା ହେଇଗଲା ଆଜି, ଏବେଠୁ ଆପଣଙ୍କର ଭକ୍ତି ବଢ଼ିବ ଆଜ୍ଞା। ଜଗନ୍ନାଥଙ୍କ ପ୍ରତି ନିଷ୍କାମ ପ୍ରେମ ଜାତ ହେବ। ଇଏ ହେଉଛି ଆମର ଠାକୁରଙ୍କର କଥାର ମହତ୍ଵ। ଯେତେବେଳେ ଆମେ ଭଗବାନଙ୍କର କଥା ଶୁଣୁ, ଆମ ମନରେ ନିଷ୍କାମ ପ୍ରେମ ଜାଗ୍ରତ ହୁଏ। ଏବେ ପର୍ଯ୍ୟନ୍ତ ଆମେ ମାଗୁଛନ୍ତି, କିନ୍ତୁ ଧୀରେ ଧୀରେ ନିଷ୍କାମତା ଆଡ଼େ ମନ ଟାଣି ହେଇକି ଯିବ।
ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଆପଣ ଯେଉଁ ବସିକି ଶୁଣୁଛନ୍ତି। ସ୍ତ୍ରୀଙ୍କୁ ଯେତେବେଳେ ପଚରାଗଲା ଯେ ତୁମର ସ୍ୱାମୀ ନିଜେ କରିଛନ୍ତି, ହାତ ଧରିକି ତମେ ତାଙ୍କ ଭରସାରେ ଆସିଥିଲ, ଏବେ ସିଏ ନାହାନ୍ତି ତମ ପାଖରେ, ତମେ ଖାଇବାକୁ ବସିଛ ତା ଭରସାରେ, ତାଙ୍କ ଭରସାରେ ଆସିଥିଲ, ଏବେ ତମେ ଖାଇବାକୁ କେମିତି ବସି ପାରିଛ? ସ୍ତ୍ରୀ କ'ଣ କହୁଛନ୍ତି, ନଦୀରେ ଦିଟା କାଠ ଭାସି ଭାସି ଯାଉଛି, ବହୁତ ବାଟରୁ ସେମାନେ ମିଶିକି ଭାସିକି ଆସୁଛି ଦିଟା କାଠ। ଗଛର ଡାଳ ଗୁଡାକ ନଦୀ ଉପରେ ପଡିକି ରହିଛି, ସେ ଡାଳରେ ଗୋଟେ କାଠ ଲାଗିଗଲା, ସେ ନିଜର ପଥଭ୍ରଷ୍ଟ ହେଇଗଲା, ଆଉ ଗୋଟେ କାଠ ତାର ମାର୍ଗ ନିରୂପଣ କରିକି ସେ ଆଗକୁ ଚାଲିଯିବ। ଠିକ୍ ସେମିତି ସଂସାର ରୂପକ ସମୟର ସ୍ରୋତରେ କାଳର ଡାଳ ଡାଳ କ'ଣ କାଳ ସ୍ୱରୂପ ତାଙ୍କୁ ଗ୍ରାସ କରିଦେଲା, ତାଙ୍କୁ ଅଟକେଇ ଦେଲା। ସେ ମୋ ସ୍ୱାମୀ ରୂପରେ ଥିଲେ, ମୁଁ ତାଙ୍କୁ ଯେତେ ଦିନ ସେବା କରିବା କଥା ଆନନ୍ଦର ସହିତ ସେବା କରିଛି, କିନ୍ତୁ ମୁଁ ମୋର ସାଧୁ ଧର୍ମର ତ୍ୟାଗ କରିପାରିବିନି କେବଳ ମୋର ସଂସାରିକ ସ୍ୱାମୀ ନିମନ୍ତେ। ଆମେ କହୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଭବ ତୁମେ ଜଗନ୍ନାଥ ସ୍ୱାମୀ, ସିଏ ଏକମାତ୍ର ସ୍ୱାମୀ ଆଜ୍ଞା। ବାକି ସମସ୍ତେ ସଚରାଚର ଜଗତ ହଉଛୁ ନାରୀ, ଏଠି କିଏ ସଂସାରରେ ପୁରୁଷ ନାହିଁ। ମୀରାବାଇଙ୍କୁ ମଧ୍ୟ ଦିନେ ଏମିତି ପ୍ରଶ୍ନ ଆସିଥିଲା, ଗୋଟେ ନାରୀ ହେଇକି ତମେ କେମିତି ଭକ୍ତି କରିପାରୁଛ ବା ନାଚି ନାଚି କେମିତି କୀର୍ତ୍ତନ କରୁଛ? ସେ ସାଧୁ ମହାତ୍ମାଙ୍କୁ ମୀରାବାଇ କହିଥିଲେ, ଭକ୍ତିର ଆଗରେ ଜ୍ଞାନ ସବୁବେଳେ, ବୈରାଗ୍ୟ ସବୁବେଳେ ହାରିଯିବ ଆଜ୍ଞା। କାହିଁକି ଜ୍ଞାନ ବୈରାଗ୍ୟରୁ ଉପରକୁ ଉଠିଲେ ଭକ୍ତିର ଧରା ଥାଏ। ଭକ୍ତିରେ ଯିଏ ଠିଆ ହେଇଛି, ଜ୍ଞାନ ବୈରାଗ୍ୟ ସେଠି କାମ କରିବନି। ମୀରାବାଇ କହିଲେ, ଆଚ୍ଛା ବୃନ୍ଦାବନରେ ପୁଣି ପୁରୁଷ ଜନ୍ମ ହେଲେଣି, ଯୋଉ ବୃନ୍ଦାବନରେ ସମସ୍ତେ ନାରୀ, ସେଠି କିଏ ପୁରୁଷ ଅଛି କୃଷ୍ଣଙ୍କ ବିନା? ସମସ୍ତେ ନାରୀ। ତମେ ଯଦି ନିଜକୁ ପୁରୁଷ ବୋଲି ଭାବୁଛ, ତାହେଲେ ତମର ଦେହାଭିମାନ, ଦେହ ପ୍ରତି ଅଭିମାନ ଆହୁରି ବିଗଳିତ ହୋଇନି। ଯୋଉ ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିମାନ ଆମ ମନରେ ରହିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ହେବ ନାହିଁ। ଯେଉଁ ବ୍ୟକ୍ତି 5ଟା ସିଡ଼ି ଥାଏ ଆଜ୍ଞା, କାହା କାହା ଜୀବନରେ ସ୍ୱପ୍ନରେ ଆପଣ ମନ୍ଦିର ଦର୍ଶନ କରିଛନ୍ତି ଟିକେ ଦୟାପୂର୍ବକ ହାତ ଉଠେଇବେ। ସ୍ୱପ୍ନରେ ଜୀବନରେ ମନ୍ଦିର ଦର୍ଶନ ହେଇଛି, ବିନା ଲାଜରେ ଆଜ୍ଞା ହାତ ଉଠାନ୍ତୁ। ଜୀବନ କାଳ ମଧ୍ୟରେ ଆପଣ ମନ୍ଦିର ଦର୍ଶନ କରିଛନ୍ତି ସ୍ୱପ୍ନରେ, ରାତିରେ ଶୋଇଛନ୍ତି, ସ୍ୱପ୍ନରେ ହଠାତ୍ ମନ୍ଦିର କୌଣସି ଦେଖିଲେ। ମନ୍ଦିର ଯଦି ଦେଖିଛନ୍ତି ଆଜ୍ଞା, ଆପଣ ଭଗବାନଙ୍କର ଦୃଷ୍ଟିରେ ଅଛନ୍ତି। ଇଏ ହେଉଛି ପ୍ରଥମ ସିଡ଼ି, ଆପଣ ଡେଇଁ ପଡ଼ିଲେ। ମନ୍ଦିର ଦର୍ଶନ ହେଇଗଲାର ଅର୍ଥ ହେଉଛି ଦ୍ୱିତୀୟ ସିଡ଼ି ଆସିବ ବିଗ୍ରହ ଦର୍ଶନ। ମାନେ ଆପଣ ଯଦି ନାମ ଜପ କରିବେ, ଭଗବାନଙ୍କୁ ସ୍ମରଣ କରୁଥିବେ, ଧୀରେ ଧୀରେ ଆସିବ କ'ଣ? ବିଗ୍ରହ ଦର୍ଶନ। ଭଗବାନଙ୍କର, ଜଗନ୍ନାଥଙ୍କର ଛବି ଦିଶିବ, କୃଷ୍ଣଙ୍କର ମୂର୍ତ୍ତି ଦିଶିବ, ଛବି ଦେଖିବେ, ଫଟୋ ଦେଖିବେ। ଇଏ ହେଉଛି 2 ନମ୍ବର ସିଡ଼ି। ପ୍ରଥମ ସିଡ଼ି ମନ୍ଦିର ଦର୍ଶନ, ଦ୍ୱିତୀୟ ସିଡ଼ି ବିଗ୍ରହ ଦର୍ଶନ, ତୃତୀୟ ସିଡ଼ି ହେଉଛି ଭଗବାନଙ୍କର ଆୟୁଧ ଦର୍ଶନ, ହସ୍ତର ଦର୍ଶନ। କେବଳ ହାତଟା ଦିଶିଯିବ, ବଂଶୀ ଦିଶିଯିବ, ପିଞ୍ଛଟେ ଦିଶିବ। ସ୍ୱପ୍ନରେ ସ୍ୱପ୍ନ ଦର୍ଶନ ପ୍ରଥମେ ହବ ଆଜ୍ଞା। ସ୍ୱପ୍ନ କେବେ ମଧ୍ୟ ମିଥ୍ୟା ନୁହଁ। ଏ ଜିନିଷ ଆମର ବୈଜ୍ଞାନିକ ମାନେ କହନ୍ତି, ଯାହା ଦିନ ସାରା ଭାବିବ ତାହା ସ୍ୱପ୍ନ ହୋଇଯିବ। ଭାବିଲ ଦେଖିବା କୃଷ୍ଣଙ୍କୁ ଦିନ ସାରା ସ୍ୱପ୍ନ ରାତିରେ ହେଉଛି ପରା? ହବନି ଆଜ୍ଞା। ଲୀଳାମୟଙ୍କର ଲୀଳା ସ୍ୱପ୍ନରେ ମଧ୍ୟ ଧରି ହେବ ନାହିଁ। ତାଙ୍କ ଛବିକୁ କଳ୍ପନା କଲେ ମଧ୍ୟ ଆମେ କଳ୍ପନାତୀତ, ସିଏ କଳ୍ପନାରୁ ଅତୀତ, ବାହାର ଆଉଟସାଇଡ୍ କଳ୍ପନାରୁ ଚିନ୍ତା କରିହେବନି। ଦିନ ସାରା ଆମେ ଜଗନ୍ନାଥ ହବା, ରାତିରେ ସଂସାର ସ୍ୱପ୍ନ ଆସିବ। ଯାହାର ଏଠି ଜଗନ୍ନାଥ ଓହ୍ଲେଇଛନ୍ତି, ତାକୁ କୃପା କରିକି ସେ ସ୍ୱପ୍ନରେ ଆସନ୍ତି। ସେଥିପାଇଁ ଜୀବନରେ ଯଦି ମନ୍ଦିର ସ୍ୱପ୍ନ ହେଇଛି, ପ୍ରଥମ ସିଡ଼ି। ଦ୍ୱିତୀୟ ସିଡ଼ି ହେଉଛି ବିଗ୍ରହ ଦର୍ଶନ, ତୃତୀୟ ସିଡ଼ି ହେଉଛି ବଂଶୀର ଦର୍ଶନ, ମୟୂର ପିଞ୍ଛର ଦର୍ଶନ। କୌଣସି ପ୍ରକାରର ଭଗବାନଙ୍କର ଚରଣ, ଆଖି, ନୟନ ଟିକେ ହିଁ ଦିଶିବ। କାହିଁକି? ଭଗବାନ ଜାଣିଛନ୍ତି ସମ୍ପୂର୍ଣ୍ଣ ଦର୍ଶନ ଦେଇଦେଲେ ଆମର ଏ ଯେଉଁ ଶାରୀରିକ ଶରୀର ରହିଛି, ସଂସାରର କାମନାରେ ପ୍ରକୃତିରୁ ସୃଷ୍ଟି ହେଇଛି, ପ୍ରକୃତି ପାଖରେ ସେ ଶକ୍ତି ନାହିଁ ଭଗବାନଙ୍କର ଦିବ୍ୟ ଶରୀରର ଦର୍ଶନ କରିପାରିବ। ଆମର ଏ ଆଖିରେ ଶକ୍ତି ନାହିଁ। ସେଥିପାଇଁ ଅର୍ଜୁନଙ୍କୁ ମଧ୍ୟ ଇନ୍ଦ୍ରଙ୍କର ପୁତ୍ର ହେଲେ ମଧ୍ୟ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ ହୋଇଥିଲା। ଆମ ପାଖରେ ସେ ସାମର୍ଥ୍ୟ ନାହିଁ ଆଜ୍ଞା। ଇଏ ସିଡ଼ି ଯାକ ଯଦି ଆସୁଛି, ଜାଣିବେ ଆପଣଙ୍କର ଭକ୍ତି ସାର୍ଥକ ହେଉଛି। ତା ପରର କଥା ହେଉଛି, ଯେତେବେଳେ ବିଗ୍ରହ ପରେ ଯେତେବେଳେ ଆପଣ ଭଗବାନଙ୍କର ଆୟୁଧ ସବୁ ଦର୍ଶନ ହେଇଗଲା, ତାପରେ ଗୋଟେ ଅନନ୍ୟ ଦର୍ଶନ ହବ ଆଜ୍ଞା। ଭଗବାନଙ୍କର ଦିବ୍ୟ ସ୍ୱରୂପର ଦର୍ଶନ ଆଜ୍ଞା। ପ୍ରକଟ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ସ୍ୱରୂପରେ ଆପଣ ସ୍ୱପ୍ନରେ ଦେଖିବେ। ସେଇ ସ୍ୱପ୍ନ ନିଜେ ଭଗବାନ ବୋଲି କେମିତି ଜାଣିବେ? ଆପଣ ସେ ସ୍ୱପ୍ନରୁ ଜାଗ୍ରତକୁ ଆସିଲା ପରେ 20 ମିନିଟ୍ ପର୍ଯ୍ୟନ୍ତ ଆଖିରୁ ଲୁହ ରହିବନି, ଅନବରତଃ ଲୁହ ଅଶ୍ରୁପାତ ହେଉଥିବ। ସେ ଦିବ୍ୟତା ଭଗବାନଙ୍କର ଏତେ ଅନନ୍ୟ ଥିବ,
ସେ ଦିବ୍ୟତାକୁ ଧାରଣ କରିବାର ଶକ୍ତି ଆପଣଙ୍କର ସୂକ୍ଷ୍ମ ଶରୀରର ମଧ୍ୟ ନାହିଁ। ଏତେ ଅଶ୍ରୁପାତ ହେବ, ଏତେ ଅଶ୍ରୁପାତ ହେବ, ଯୋଉ ସମୟରେ ସେ ସ୍ୱପ୍ନ କଥା ଆପଣ ଭାବୁଥିବେ ମଧ୍ୟ ପୁନର୍ବାର ଆପଣଙ୍କର ଅଶ୍ରୁପାତ ହେବ। ଆମେ ଫଟୋରେ ଭଗବାନଙ୍କୁ ଦେଖୁଛୁ, ପଟ୍ଟଚିତ୍ରରେ ଦେଖୁଛୁ, ବିଗ୍ରହରେ ଦେଖୁଛୁ, ଆମେ ଦେଖିକି ରହିଯାଉଛୁ ଭଗବାନଙ୍କୁ, ମାନେ ଅନେଇ ହଉଛି, ଚାହିଁକି ଆମେ ଦେଖିପାରୁ ତାଙ୍କୁ। ତାର ଅର୍ଥ ଭଗବାନଙ୍କର ଦିବ୍ୟତା ଇଏ ସମ୍ପୂର୍ଣ୍ଣ ନୁହଁ। ଯୋଉଦିନ ଦର୍ଶନ ସମ୍ପୂର୍ଣ୍ଣ ହେଇଯିବ ସେଇଦିନ ଆପଣଙ୍କର ଆଖି ଅନେଇକି ରହିପାରିବ ନାହିଁ। ଫଟୋ ଦେଖିକି ଘଡ଼ିଏ ପର୍ଯ୍ୟନ୍ତ ଆମେ ରହିଯାଉଛୁ ନା, ଭଗବାନ କୃଷ୍ଣଙ୍କର ଫଟୋ ଇଏ ଚାହିଁକି ରହିଗଲେ ତାର ଅର୍ଥ ସିଏ ପୂର୍ଣ୍ଣ ପରିପ୍ରକାଶ ହେଇନି ଛବିଟା। ଯୋଉଦିନ ଆପଣ ଏଇ ଯୋଉ ଷ୍ଟେଜରେ ଯେବେ ପହଞ୍ଚିବେ, ଏଇ ସିଡ଼ିରେ ସୋପାନରେ ଯେବେ ପହଞ୍ଚିବେ, ଆପଣ ନିଜେ ମତେ ଉତ୍ତର ଦେବେ। ଭବିଷ୍ୟତରେ ଯଦି କେବେ ଭେଟିବେ ମତେ ପୁନର୍ବାର, କହିବେ ଭଗବାନଙ୍କର ଶରୀରର କଲର କ'ଣ, କୋଉ କଲରର? ଆପଣ ଦେଖୁଛନ୍ତି ଫଟୋରେ ଯୋଉ ନୀଳ, ଭଗବାନ ସେମିତି ନୀଳ ନୁହନ୍ତି ଆଜ୍ଞା। ଆପଣ ଦେଖୁଛନ୍ତି କଳା କଲରର ଠାକୁରଙ୍କୁ, ଭଗବାନ କଳା ମଧ୍ୟ ନୁହନ୍ତି। ସେଇ କଲର ତ୍ରିଭୁବନରେ ନାହିଁ କୋଉଠି ଯାହାକୁ ବର୍ଣ୍ଣନା କରାଯାଇ ପାରିବ। ଯିଏ ଦେଖିବ ସିଏ ଜାଣିବ, ଯିଏ ସେଇ କୃଷ୍ଣଙ୍କ ଦର୍ଶନ ଥରେ କଲା ସେ ହିଁ ଜାଣିପାରିବ ଆଜ୍ଞା। କାହାକୁ ଯଦି କିଏ ଦର୍ଶନ କରିଥିବ ସେ ତ କହିବେନି ମୁଁ ଦର୍ଶନ କରିଛି ବୋଲି, କିଏ କହିବନି। ନିଜର ଦର୍ଶନକୁ, ନିଜ ଭକ୍ତିକୁ ସବୁବେଳେ ଗୁପ୍ତ ରଖିବେ। ଆମକୁ ଗୋଟେ ସ୍ୱପ୍ନ ହେଲା ଆମେ ଯାଇକି ପରିପ୍ରକାଶ କରିଦେବୁ କୋଉଠି ମଧ୍ୟ, ସେଥିପାଇଁ ଆମର ଆଗକୁ ଆଉ ବଢେ ନାହିଁ ସିଡ଼ି। ସବୁବେଳେ ଗୁପ୍ତ ରଖିବା ଦରକାର ନିଜ ଭାବକୁ। ଯୋଉଦିନ ଦର୍ଶନ ହବ ସେଇଦିନ ଆପଣ ପଚାରିବେ, ସେ ଭକ୍ତ କୌଣସି ଭକ୍ତକୁ ପଚାରିବେ କଲର କେମିତି, ସିଏ ମଧ୍ୟ କହିପାରିବ ନାହିଁ, କାହିଁକି ବର୍ଣ୍ଣନା କଥାରେ ତାକୁ କରାଯାଇ ପାରିବ ନାହିଁ। ନିଜେ ଦେଖିଦେଲେ ମୋ କଥା ଆପଣ ମନେ ପକେଇବେ। ଆପଣଙ୍କୁ ଯଦି ମୁଁ ଆଉଥରେ ପଚାରିବି କେମିତି କଲର ଦେଖିଲେ ଆଜ୍ଞା, କୋଉ କଲର କୁହନ୍ତୁ, ଆପଣଙ୍କ ମଧ୍ୟ ପାଟି ସେମିତି ନିରବି ଯିବ ଯେମିତି ଭକ୍ତମାନଙ୍କର ପାଟି ନିରବି ଯାଏ। କୋଉ କଲରର ଆମର ଦେହ, ଆମ ଠାକୁରଙ୍କ ଦେହ କୋଉ କଲରର? ୟାଙ୍କୁ ଯେତେବେଳେ ପଚରା ଯାଇଛି ଭାସମାନ ଅବସ୍ଥାରେ କାଠ ସଦୃଶ ବୋଲି କହିଛନ୍ତି, ଭଗବାନଙ୍କର ମନ ସନ୍ତୁଷ୍ଟି ହେଇଗଲା। କହିଲେ ଅହୋ ଭାଗ୍ୟ, ଏମିତିକା ଭକ୍ତ ନିଜର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏମିତିକା ଗାଢ଼ ଭକ୍ତି କରୁଥିବା ଭକ୍ତ ପାଇଁ ମୋର ଅବତାର। ଭଗବାନ କହିଲେ ଆଚ୍ଛା, ନିଜର ଯୋଉ ପୁତ୍ର ମରିଥିଲା ଦୀନବନ୍ଧୁଙ୍କର, ସେଇ ପୁତ୍ରକୁ ଭଗବାନ ନେଇକି ବୈକୁଣ୍ଠରେ ରଖିଛନ୍ତି। ପୁତ୍ରକୁ ଡକାଗଲା, ପ୍ରକଟ କରିଦେଲେ, ସାଙ୍ଗେ ସାଙ୍ଗେ ପୁତ୍ର ପଟିରୁ ଜୀବିତ ହୋଇଗଲା। ଆଜ୍ଞା ଲୀଳାମୟଙ୍କର ଲୀଳା, ସିଏ ମୃତକୁ ଜୀବିତ, ଜୀବିତକୁ ମୃତ ସବୁ କରିପାରିବେ, ତାଙ୍କର ହାତରେ ସବୁ କିଛି ରହିଛି। ଆମେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଶରଣାଗତ ହେଲେ ସିଏ ପଥରକୁ ମଧ୍ୟ ନାରୀ, ସୁନ୍ଦର ନାରୀ କରିବାର ଶକ୍ତି ରହିଛି। ଆଉ କାହା ପାଖରେ ନାହିଁ, ଦିବ୍ୟ ପାଦ ପଦ୍ମରେ ସେ ଶକ୍ତି ରହିଛି। ସେ ପାଦ ପଦ୍ମର ଶରଣ ଯିଏ ନେଇଛି ସିଏ ଜାଣିଛି ତାର ମକରନ୍ଦର ରସ କେମିତି, ନେଇକି। ସେଥିପାଇଁ ଆମର ଶରଣାଗତରେ ନିଷ୍ଠା ନଥାଏ, ଦୃଢ଼ତା ନଥାଏ, ସେଥିପାଇଁ ଆମେ ଫସି ଯାଉ ସବୁବେଳେ ମାୟାରେ। ଭଗବାନ ଯେତେବେଳେ ଉକ୍ତି ଶୁଣିଛନ୍ତି, ପୁତ୍ରକୁ ଜୀବିତ କଲେ, ଜୀବିତ ପୁତ୍ରକୁ ପଚାରୁଛନ୍ତି, ବାପ ଦେଖ ତମର ଆଖପାଖରେ, ତମେ ମୃତ ହୋଇଛ, ଆଜି ସକାଳେ ମରିଯାଇଥିଲ, ବର୍ତ୍ତମାନ ତମର ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ ଆମିଷ ଧରି ବସିଛନ୍ତି ତମ ପାଇଁ। ଭଗବାନ ଛାଡୁନାହାନ୍ତି, ଏ ପର୍ଯ୍ୟନ୍ତ ଭକ୍ତର ପରୀକ୍ଷା ସେ କରୁଛନ୍ତି। ଆକୁ ପଚାରୁଛନ୍ତି ପୁଅକୁ ଯେ ଦେଖ ତମର ପରିବାରଜନ, ପ୍ରିୟ ବୋଲି ତମେ ସଂସାର ଜୀବନ ସାରା ଏମାନଙ୍କ ପାଇଁ ପୋଷିକି ବଞ୍ଚିଲ, ଆଜି ଏମାନେ ତମ ମୃତ୍ୟୁ ହଉ ହଉ ଆମିଷ ଧରି ସବୁ ବାଢିକି ବସିଛନ୍ତି, ଆଉ ମୋ ପାଇଁ ଆମିଷ ବଢା ହେଇଛି, ମୁଁ ଗୋଟେ ବ୍ରାହ୍ମଣ, ମୋ ପାଇଁ ଆମିଷ ବାଢୁଛନ୍ତି। ପୁତ୍ରଟେ କ'ଣ କହିଲା, କହିଲା ମହାତ୍ମା ଏମାନେ କିଏ ମୁଁ ବର୍ତ୍ତମାନ ଚିହ୍ନିନି, କାହିଁକି ମତେ ଯୋଉ ସ୍ଥାନରୁ ଆପଣ ଆଣିଲେ ଯୋଉ ଅନୁଭୂତି, ସେ ଅନୁଭୂତି ମୋର ଖଣ୍ଡିତ ହୋଇଗଲା, ବର୍ତ୍ତମାନ ସେ ଅନୁଭୂତି ମତେ ପ୍ରାପ୍ତ ହେଉ ନାହିଁ। ଆଉ ଏମାନେ ହେଇଥାନ୍ତି ମୋର ବାପା ମା ହେଇପାରନ୍ତି, ଯୋଉ ଜନ୍ମରେ ଯୋଉ ସମୟରେ ମୋର ମୃତ୍ୟୁ ହେଲା ସେଇ ସମୟରେ ଏ ସମ୍ପର୍କ ମୁଁ ତ୍ୟାଗ କଲି। ଏମାନେ ତ ଚାହୁଁଥିଲେ ମୁଁ ବଞ୍ଚିବି ବୋଲି, ମୁଁ ନିଜେ ମୋର ବୟସ ପୂର୍ଣ୍ଣ ହେଲାରୁ ମୁଁ ଚାଲି ଯାଇଛି, ସେଥିପାଇଁ ଏମାନେ କୌଣସି ସମ୍ପର୍କୀୟ ମୋର ନୁହନ୍ତି। ଆଉ ଏ ଯୋଉ ସଜା ହେଇଛି ଆମିଷ, ଇଏ ନିଶ୍ଚୟ ମୋର, ମୁଁ ଯେତିକି ଜାଣିଛି ମୋର ପିତାମାତାଙ୍କୁ, ଭାଇଙ୍କୁ, ସ୍ତ୍ରୀଙ୍କୁ, ଇଏ ନିଶ୍ଚୟ କୌଣସି ଜରୁରୀ କାର୍ଯ୍ୟ ହୋଇଥିବ, ନହେଲେ ମୋର ଭାଇ ଏମାନେ ଏମିତି ଆମିଷ ସଜେଇବେ ନାହିଁ। ଭଗବାନ ଏ ଉତ୍ତରରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି। ଭଗବାନ କହିଲେ ତୁମ ପରି ଭକ୍ତ ମାନଙ୍କର ଉପସ୍ଥିତି ଯୋଗୁଁ ଆଜି ମୋର ଦିବ୍ୟତାର ଅସରନ୍ତି ସମ୍ବଳ ହୋଇ ରହିଛି, ମୋର ଦିବ୍ୟତା ପରିପ୍ରକାଶ ହେଉଛି ଚାରିଆଡ଼େ। ସେଇଦିନଠୁ ଭଗବାନ ତାଙ୍କୁ ଚତୁର୍ଭୁଜ ବିଷ୍ଣୁ ରୂପରେ ଦର୍ଶନ ଦେଲେ। ଦୀନବନ୍ଧୁ ଦାସ ନିଜ ତାଙ୍କର ସ୍ତ୍ରୀ ମାଳତୀ ଦେବୀ, ଦୁଇ ପୁତ୍ର ଆଉ ପୁତ୍ର, ବଡ଼ ପୁତ୍ରଙ୍କର ସ୍ତ୍ରୀ ସମସ୍ତେ ଦେଖୁଛନ୍ତି, ଚତୁର୍ଭୁଜ ରୂପରେ ଭଗବାନ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ।
ଏମାନଙ୍କର ଅଶ୍ରୁ ଏତେ ଝରିଲା ଯେ ସ୍ୱୟଂ ଭଗବାନଙ୍କୁ ଆମେ ତର୍କ କରୁଥିଲୁ, ଯାହାର ପାଦ ପଦ୍ମକୁ ଇନ୍ଦ୍ର ଦେବତା ଆଦି ଖୋଜନ୍ତି, ସିଏ ଆମ ପାଖରେ ଥିଲେ, ଆମେ ତାଙ୍କୁ ଛାଡ଼ି ଦେଇକି ବସିଥିଲୁ, ଆମେ ପ୍ରଣାମ କରିବାର ମଧ୍ୟ ସୁଯୋଗ ପାଇଲୁନୁ। ହେ ଠାକୁରେ, ଏତେ ନିଷ୍ଠୁର ଆପଣ, ପାଖକୁ ଆସିକି ଚାଲିଗଲେ, ଆପଣଙ୍କର ମାୟା ଏତେ ପ୍ରବଳ ଆମେ ଜାଣିପାରିଲୁ ନାହିଁ। ସେଇ ଦିନଠୁ 5 ଜଣ ଯାକର ମନ ନିଷ୍କାମ ପ୍ରେମ ଜାତ ହେଲା। ଯୋଉ ସାଧୁ ସେବା କରୁଥିଲେ ସେ କର୍ତ୍ତା ଭାବ ଟିକେ ରହୁଥିଲା, ବର୍ତ୍ତମାନ ଆଉ କର୍ତ୍ତା ଭାବ ରହିଲା ନାହିଁ, ନିଜେ କରୁଛି ବୋଲି ଏ ଭାବ ରହିଲା ନାହିଁ। ଅନନ୍ୟତାର ସହିତ ସେମାନେ ଭକ୍ତି କରିଚାଲିଲେ, ପରିଶେଷରେ ସେମାନେ ବୈକୁଣ୍ଠ ପ୍ରାପ୍ତି କଲେ, ବୈକୁଣ୍ଠ ଲୋକକୁ ପ୍ରାପ୍ତି କଲେ। ଏଇ ଯୋଉ ଭକ୍ତମାନଙ୍କର ଚରିତ୍ର ଶୁଣିବା ଦ୍ୱାରା ଗୋଟେ ଜିନିଷ ଫାଇଦା ହେଇଥାଏ, ସେଇ ଭକ୍ତମାନଙ୍କ ସହିତ ଆମେ ଯେତେବେଳେ ନିଜକୁ ତୁଳନା କରିବା ଆମେ ଜାଣିପାରିବା ଆମେ କେତେ ଭକ୍ତି କରୁଛୁ। ଏମିତି ପରିସ୍ଥିତି ଆମ ସହିତ ହୋଇଥିଲେ ଆମେ ବାଡ଼େଇକି ବ୍ରାହ୍ମଣକୁ କାଢ଼ି ଦେଇଥାନ୍ତେ, ମୋର ମଲା ପୁତ୍ର ଗୋଟେ ଘରେ ପଡ଼ିଛି, ତମେ ଆସିକି ଆମିଷ ଭୋଜନ ମାଗୁଛ, ନାଇଁ ମୁଁ ଦେଇପାରିବିନି, ଆଜି କରୁଥିଲି ସାଧୁ ସେବା କେବେ, ବର୍ତ୍ତମାନ ମୁଁ ଆଉ କରିପାରିବି ନାହିଁ ବୋଲି କହିଲା। କିନ୍ତୁ ଏ ଭକ୍ତମାନେ ନିଜ ଧର୍ମକୁ ଛାଡ଼ି ନାହାନ୍ତି, ସବୁ ସ୍ଥିତିରେ ଭଗବାନଙ୍କୁ ଧରିକି ରଖିଛନ୍ତି, ସେଥିପାଇଁ ଭଗବାନ ଏମାନଙ୍କୁ ଦର୍ଶନ ଦିଅନ୍ତି। ଆଜିର ସ୍ଥିତିରେ ମଧ୍ୟ ଏଇ ଯୋଉ 5ଟା ସିଡ଼ି କହିଲି, ଏଇ ସିଡ଼ି ଗୁଡ଼ିକୁ ଟିକେ ଧ୍ୟାନ ଦେଉଥିବେ। ପ୍ରତିଦିନ ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛନ୍ତି, କିଛି କଥାକୁ ମାନିବାକୁ ପଡ଼ିବ ଆଜ୍ଞା। ଜୀବନରୁ ସବୁଦିନ ଅତି କମରେ 1000 ଥର ଭଗବାନଙ୍କର ନାମ, ଯୋଉ ନାମ ପ୍ରିୟ ଆସୁଛି, ଯୋଉ ନାମ ପ୍ରିୟ ଲାଗୁଛି, ରାମ, ହରି, କୃଷ୍ଣ, ଶିବ, ଯୋଉ ନାମ ଆପଣଙ୍କର ପ୍ରେମ ରହିଛି, ସେଇ ନାମକୁ ଜପିବେ 1000 ଥର, ବେଶୀ ନୁହଁ, 1000 ଥର ମାନେ ଗୋଟେ 15 ମିନିଟ୍ ସମୟ ଲାଗିବ ଗୋଟେ କାମ। ଦ୍ୱିତୀୟ କାମ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ। ବ୍ରହ୍ମ ମୁହୂର୍ତ୍ତରେ ଯିଏ ଉଠୁନି ସେ ବ୍ରହ୍ମଙ୍କୁ ଦର୍ଶନ କରିବାର ଯୋଗ୍ୟ ହିଁ ନାହିଁ। ପାତ୍ରଟା, ଢାଳଟା ଗୋଟେ ଯେତେବେଳେ ଏମିତି ଥିବ, ସେଥିରେ ପାଣି ରଖିଲେ ରହିବ, ବଡ଼ ବାଲ୍ଟିଟେ ହେଇଥିବ, ବହୁତ ସାରା ଜଳ ଥିଲେ ମଧ୍ୟ ଢାଳ ଯଦି ଆମର ଓଲଟିକି ଅଛି, ସେଥିରେ ଢାଳିଲେ ଜଳ ରହିବ ନାହିଁ, ଯୋଗ୍ୟତା ଦରକାର। ପ୍ରଥମେ ନିଜର କ୍ଷେତ୍ର, ଇଏ ହେଉଛି କ୍ଷେତ୍ର, ଶରୀରଟା ପ୍ରସ୍ତୁତ କଲେ କ୍ଷେତ୍ରଜ୍ଞଙ୍କୁ ଜାଣିପାରିବା, ଭିତରେ ଯିଏ ଅଛି ତାକୁ ଜାଣିପାରିବା। ସେଥିପାଇଁ ଗୋଟିଏ କାମ 1000 ନାମ ଜପ, ଦ୍ୱିତୀୟ କାମ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ, ତୃତୀୟ କାମ ମୁଖରେ ଯଦି ନାମକୁ ସ୍ଥାପନ କଲେ ତାହେଲେ ମୁଖରେ ଅଶୁଦ୍ଧି ଭାଷାର ପ୍ରୟୋଗ କେବେ ଆମେ କରିପାରିବା। ଖରାପ ଭାଷାର ଯଦି ଆମେ କହୁଛନ୍ତି, ଖରାପ ଭାଷା ଯଦି ଆମେ କହୁଛନ୍ତି, ତାହେଲେ ସିଡ଼ିରେ ବଢ଼ିବା ନାହିଁ। ଯେଉଁ ମନ୍ଦିର ଦର୍ଶନ ହୋଇଛି ଜୀବନ ସାରା ସେ ମନ୍ଦିର ଦର୍ଶନରେ ରହିଯିବ, ଏ ଜନ୍ମ ଆମର ସାର୍ଥକ ହେବ ନାହିଁ। 3ଟା କାମ ହେଲା, ନାମ ଜପ, ଆଉ କ'ଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ତୃତୀୟ କାର୍ଯ୍ୟ ହେଉଛି ଭାଷାର ପ୍ରୟୋଗ, ଖରାପ ଭାଷାର ପ୍ରୟୋଗ କରିବାନି, ଚତୁର୍ଥ କାମ କୌଣସି ଜିନିଷ ଆମେ ଖାଇଲେ ସାଙ୍ଗେ ସାଙ୍ଗେ ମୁଖକୁ ଧୋଇଦେବା, ଅଇଁଠା ପାଟିରେ ରହିବାନି। 4ଟା କାମ। ପଞ୍ଚମ କାମ ହେଉଛି ରାତ୍ରିରେ ଶୋଇବା ସମୟରେ ଆମେ ଭଗବାନଙ୍କୁ ଗୋଟେ ଧାଡ଼ି କଥା କହିବା, କ'ଣ, ହେ ଠାକୁରେ, ଆପଣ ଜୀବ ରୂପରେ ମୋତେ ଆଜି ଜନ୍ମ ଦେଇଛନ୍ତି ସଂସାରରେ, ମଣିଷ ରୂପରେ ଦୁର୍ଲଭ ଜନ୍ମ, ମୋ ଦ୍ୱାରା ବଚନରୁ, ମନରୁ, କର୍ମରୁ ଯଦି ଜାଣତରେ ଅଜାଣତରେ କାହା ପ୍ରତି କିଛି ଅନିଷ୍ଟ ହୋଇଛି ମୋତେ କ୍ଷମା କରିଦେବେ ପ୍ରଭୁ। ଅଳ୍ପଜ୍ଞ ମୁଁ, ଆପଣଙ୍କ ଭଳିଆ ଯୋଗ୍ୟ ଠାକୁର ପାଇ ମୁଁ ନିଜେ ଅଯୋଗ୍ୟ ହୋଇକି ରହିଛି, ଆପଣ ଯୋଗ୍ୟ ମୋତେ କରିଦିଅନ୍ତୁ, ଆପଣଙ୍କର ଅନୁକୂଳ ମୋତେ କରିଦିଅନ୍ତୁ। ମୁଁ ନିଜେ ସାଧନା ଦ୍ୱାରା ଆପଣଙ୍କର ଅନୁକୂଳ ହୋଇପାରିବିନି, ଆପଣ ମୋତେ ନିଜେ କୃପା କରିକି ଅନୁକୂଳ କରିଦିଅନ୍ତୁ। ପ୍ରତିଦିନ ଏ 5ଟା କାମ ଯଦି କରିବା ଆଜ୍ଞା, ମୁଁ ଆଜି ବ୍ୟାସ ପୀଠରୁ, ବ୍ୟାସ ମଞ୍ଚରୁ ଆପଣଙ୍କୁ ପ୍ରମିସ୍ କରିକି ଯାଉଛି, ଗୋଟେ ମାସ ଯଦି ଆପଣ କଣ୍ଟିନ୍ୟୁଅସଲି ଅନବରତ ରୂପେ 5ଟା କାମକୁ ଧ୍ୟାନ ଦେଇକି କଲେ, ଆପଣ ଯେଉଁ ସ୍ଥିତିରେ ଅଛନ୍ତି ସେଥିରୁ ଗୋଟେ ସ୍ଥିତି ଉପରକୁ ଉଠିଯିବେ। ମନ୍ଦିର ସ୍ୱପ୍ନ ଯଦି ହେଇଛି ଆପଣଙ୍କୁ ବାଧ୍ୟ ବିଗ୍ରହ ସ୍ୱପ୍ନ ହେବ, ବିଗ୍ରହ ସ୍ୱପ୍ନ ଯଦି ହେଇଛି ଆପଣଙ୍କୁ ବଂଶୀ ଜିନିଷ, ଭଗବାନଙ୍କ ଚରଣ ନୟନ ଦିଶିବ, ନୟନ ସ୍ୱପ୍ନ ଯଦି ହେଇଛି ଦର୍ଶନ ଭଗବାନଙ୍କର ସ୍ୱୟଂ ମିଳିଯିବ। ଏଥିରେ କିଛି ସନ୍ଦେହ ନାହିଁ। ଭଗବାନ କୃପା କରିବା ପାଇଁ ଚାହିଁକି ରହନ୍ତି, ଆମେ ତାଙ୍କ ଆଡ଼େ ଯିବା ପାଇଁ ପଛଘୁଞ୍ଚା ଦେଇଥାଉ। ଆମର ଚିନ୍ତନରେ ସବୁବେଳେ ସଂସାର ଥାଏ। 5ଟା କଥା ଭଲ ଭାବରେ ପାଳନ କରନ୍ତୁ। ଯେଉଁଦିନ ଗୋଟେ ବିଗିଡ଼ି ଗଲା ପୁନର୍ବାର ଆଉଥରେ ସେଠୁ ଗୋଟେ ମାସ ଆଉଥରେ ଗଣନା କରିବେ, 30 ଦିନ, 30 ଦିନ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁଅସ୍ ଅନବରତ ଭାବେ ଏ ପ୍ରକାରର 5ଟା କାର୍ଯ୍ୟ ଆମେ କରିବା, ସ୍ୱୟଂ ଭଗବାନ ବ୍ୟାକୁଳତାର ସହିତ ସ୍ୱପ୍ନରେ ପ୍ରକଟ ହେବେ। ଭଗବାନ ସ୍ୱୟଂ ଦର୍ଶନ ଦେବା ଆଗରୁ ସ୍ୱପ୍ନ ଦର୍ଶନ ହେବ, ବିନା ସ୍ୱପ୍ନ ଦର୍ଶନରେ ଭଗବାନ ଦର୍ଶନ କେବେ ହେବନି। ଯେଉଁ ପର୍ଯ୍ୟନ୍ତ ଆମେ ଯୋଗ୍ୟତା ଆସିନି ସେ ପର୍ଯ୍ୟନ୍ତ ସ୍ୱପ୍ନରେ ମଧ୍ୟ ଭଗବାନଙ୍କୁ ଦେଖିବା ଦୁର୍ଲଭ। ଯୋଗ୍ୟତା ଆସିଲେ ଜାଣିବା କେମିତି ଆମର ଯୋଗ୍ୟତା ଆସିଲା ବୋଲି।
এই যে স্বপ্ন দর্শন যেতবে ভগবান দর্শন হয়ে গলা প্রথম থর যেতবে জীবনের দর্শন হয়ে গলা তারপরে গোটে স্থিতি আজ্ঞা আর গোটে উপর স্থিতি অছি সে হচ্ছে লীলা প্রবেশ ଆପଣଙ୍କର ସାମ୍ନାରେ ଆପଣ ଧ୍ୟାନ କରିକି ମାଳା ଧରିକି ବସିଲେ ଆଖି ବନ୍ଦ କରୁ କରୁ ଆପଣଙ୍କର ଦେହ ଏଠି ଥିବ ଗୋଟେ ନୂତନ ଶରୀରରେ ଆପଣ ଭଗବାନଙ୍କ ଧାମରେ ଜୀବିତ ଅବସ୍ଥାରେ ଏବେ କଳିଯୁଗରେ ରହିକି ପ୍ରବେଶ କରିପାରିବେ ଭଗବାନଙ୍କ ସହିତ ବୁଲିବେ ଭଗବାନଙ୍କ ସହିତ କଥା ହେବେ ଏତେ ଭଗବାନ ଲୀଳା କରିବେ ଆପଣ ଭାବୁଥିବେ ମୁଁ ଏଇଟା ଚିନ୍ତା କରୁଛି କିନ୍ତୁ ଆପଣଙ୍କର ସାମର୍ଥ୍ୟ ନାହିଁ ଚିନ୍ତା କରିବାର ଭଗବାନ ଆପଣଙ୍କୁ ଜଣେଇଦେବେ ଯେ ଆପଣ ଏଇଟା ଚିନ୍ତା କରୁନାହାନ୍ତି ସିଏ କୃପା କରିକି ଆପଣଙ୍କୁ ଏ ଦଶା ପ୍ରଦାନ କରିଛନ୍ତି କେମିତି ନା ଆପଣଙ୍କୁ ଭଗବାନ ଆପଣଙ୍କ ଭାବରେ କହିବେ ଯେ ବକ୍ସ ଖୋଲିଲେ ଭିତରୁ ଗୋଟେ କଳା କଲର ବା ନୀଳ କଲର ଜିନିଷ ବାହାରିବ ଆପଣ ଭାବିବେ ମୁଁ ଭାବିଦେଲି ବୋଧେ ଖୋଲିବେ ସେଇ କଲର ବାହାରିବ ସିଏ ଆପଣଙ୍କୁ କନଫର୍ମ କରିଦେବେ ଯେ ବାସ୍ତବରେ ମୁଁ ହିଁ ତତେ କହିଲି ମୋର ଚିନ୍ତା କରିବାର ଶକ୍ତି ତୋ ପାଖରେ ନାହିଁ ମୁଁ ପ୍ରଦାନ କରିଛି ଏ ଲୀଳା ଲୀଳା ପ୍ରବେଶ ଥରେ ହେଇଗଲା ପରେ ସେ ବ୍ୟକ୍ତିର ଜୀବନରେ କେବଳ ଆଉ କେବଳ ପରମାନନ୍ଦ ତାକୁ କିଏ ଗାଳି କରୁ କି ଅପମାନ କରୁ କି ପ୍ରଶଂସା କରୁ ପ୍ରଶଂସାରେ ସେ ଉତ୍ଫୁଲ୍ଲିତ ହେବନି ଭକ୍ତର ଲକ୍ଷଣ କ'ଣ ବାସ୍ତବ ଭକ୍ତକୁ ଦେଖିଲେ ତ ଜାଣିପାରିବାନି ସ୍ଥିତି ଦେଖିକି ଜାଣିପାରିବା ନିନ୍ଦା ମିଳିଲେ ଯାହାର ଫେସ୍ର ଏକ୍ସପ୍ରେସନ୍ ସେଇ ଦୁଃଖୀ ହେବନି ଅପମାନ କଲେ ସେ ଲଜ୍ଜିତ ହେବନି ପ୍ରଶଂସା କଲେ ସେ ଉତ୍ଫୁଲ୍ଲିତ ହେବନି ଏଇ ସ୍ଥିତି ଯଦି ଅଛି ରାଗ ତାକୁ ଆସିବନି କ୍ରୋଧ ଆସିବନି ତାର ହସ ସବୁବେଳେ ମୁହଁରେ ରହୁଥିବ କାଳିଆ ଶାନ୍ତ ଭଳିଆ ସବୁବେଳେ ଆମ ଠାକୁର କ'ଣ ହସୁଛନ୍ତି ଆଜ୍ଞା ସବୁ ସ୍ଥିତିରେ ରାଧାଙ୍କୁ ଛାଡ଼ିକି ଆସିଲେ ହସୁଛନ୍ତି ବାଳକମାନଙ୍କୁ ଛାଡ଼ିକି ଆସିଲେ ସ୍ମାଇଲ୍ ଭଗବାନଙ୍କର ସବୁ ସ୍ଥିତିରେ ମଧ୍ୟ ଭଗବାନଙ୍କ ହସ କେବେ ଯାଇନି ଲୀଳା ଯେତେବେଳେ କରୁଥିଲେ ଠାକୁର ଗୋଟେ ଛୋଟ ପିଲା ଜନ୍ମ ଆଗରୁ ମୃତ୍ୟୁର ପ୍ଲାନିଂ କରାଯାଉଥିଲା କଂସ ମାମୁଁ କ'ଣ କରୁଥିଲେ ସନ୍ତାନ ଜନ୍ମ ହେଇନି ଆହୁରି ମୃତ୍ୟୁର ରଚନା କରାଯାଉଥିଲା କେମିତି ମାରିବି ବୋଲି ଏମିତି ଅଭାଗା ସନ୍ତାନ ସଂସାରରେ ଆଉ କିଏ ନଥିବ ତଥାପି ଭଗବାନ ଆସିକି ନିଜ ଲୀଳା ଖେଳା କଲେ ସ୍ମାଇଲ୍ ତାଙ୍କର ଯୋଉ ହସ ସୁନ୍ଦର ବଦନ ଯୋଉ ହସକୁ ଦେଖିକି ଭକ୍ତମାନେ ଆଜି ବଞ୍ଚୁଛନ୍ତି ଯୋଉ ହସ ପାଇଁ ଭକ୍ତ ଆଖିରେ ଲୁହ ଝରିଯାଏ ଯୋଉ ହସ ପାଇଁ ଭକ୍ତ ଯୋଉ ହସକୁ ଦେଖିବା ପାଇଁ ବ୍ୟାକୁଳ ପ୍ରଭୁ ଏଇ ହସ ଥରେ ଆମ ଆଗରେ ଦେଖାନ୍ତେ ଯୋଉ ହସରେ ଆପଣ ମୋହିତ କରନ୍ତି ସମସ୍ତ ଗୋପୀମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ସେଇ ହସ ଥରେ ଆମ ପାଖରେ ଦେଖାନ୍ତୁ ପ୍ରଭୁ ଯୋଗ୍ୟତା ଆପଣ ଧରନ୍ତୁନି କାହିଁକି ଆପଣଙ୍କ ପାଇଁ ଯୋଗ୍ୟ ଆମେ ନୁହଁ ଆମେ ଜାଣିଛୁ ଅଯୋଗ୍ୟ ବ୍ୟକ୍ତି ହେଲେ ମଧ୍ୟ ଆପଣ ଥରେ ଯୋଗ୍ୟ କରିକି ସେମିତି ବନେଇ ଦିଅନ୍ତୁ କାହିଁକି ମାୟାକୁ ଯୋଉ ଧରିଛି ମୁଁ ଧରିନି ମାୟା ମୋତେ ଧରିଛି ଆପଣଙ୍କର ମାୟା ମମ ମାୟା ଦୁରନ୍ତୟା ଭଗବାନ କହୁଛନ୍ତି ମୋର ହିଁ ତିନି ଗୁଣ ସମ୍ପନ୍ନ ମାୟା ଦୈବୀ ଶକ୍ତି ଭଗବାନଙ୍କର ମାୟା ହେଉଛି ଦୈବୀ ଶକ୍ତି ସେଥିପାଇଁ ଜଗତର ନାଥଙ୍କ ପାଖରେ ଅନନ୍ୟତା ଦରକାର ଅନନ୍ୟତାର ଅଭାବରେ ଆମେ ତାକୁ ଅନୁଭୂତିରେ ଆସିବେନି ଅନୁଭୂତିରେ ଜଗନ୍ନାଥ କେତେବେଳେ ଆମର ଶ୍ରୀ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖୁଥିବେ ନିଶ୍ଚୟ ଏ ଚ୍ୟାନେଲରେ ଅନୁଭୂତିରେ ଜଗନ୍ନାଥ ବୋଲି ଗୋଟେ ଆସେ ଭକ୍ତମାନେ ନିଜ ଅନୁଭବ ବଖାଣନ୍ତି ଠିକ୍ ଅଛି ଆମେ କିଛି କହିଲେ ଜଗନ୍ନାଥ କରିଦେଲେ ବଢ଼ିଆ କଥା କିନ୍ତୁ ଥରେ ଭଗବାନଙ୍କ ନିକଟକୁ ଯାଇକି ତାଙ୍କ ଦୁଃଖ ପଚାରିବାନି ଭଗବାନ କେମିତି ଅଛନ୍ତି ଏତେ ସାରା ଜଞ୍ଜାଳ ବହୁଛନ୍ତି ଆମର ପ୍ରିୟ ସାନ୍ତ ଏତେ ସାରା ଦୁଃଖ ଶୁଣୁଛନ୍ତି ପ୍ରତିଦିନ ଏତେ ସାରା ଭକ୍ତର ଭାବକୁ ଗ୍ରହଣ କରୁଛନ୍ତି ସିଏ କେମିତି ଅଛନ୍ତି ଆମେ ଥରେ ପଚାରିବା ଆବଶ୍ୟକ ଜଗନ୍ନାଥଙ୍କ ପାଖକୁ ଏଥର ଗଲେ ଆମେ ଆମ ଦୁଃଖ ଜଣେଇବାନି କ'ଣ କହିବା ନିଜର ଦୁଃଖ ଜଣେଇବା ଆଗରୁ ପ୍ରଥମେ ତାଙ୍କ ଦୁଃଖ ପଚାରିବା ପ୍ରଭୁ ଭଲରେ ଅଛନ୍ତି ଏ ଯୋଉ ଉକ୍ତି ମୁଁ କହୁଛି ୟାକୁ କୁହନ୍ତୁ ଥରେ ମନ୍ଦିର ଗରୁଡ଼ ପଛରେ ଠିଆ ହେଇ ତାହେଲେ ଆପଣ ଜାଣିପାରିବେ କେମିତି ଭଗବାନ ଶୁଣୁଛନ୍ତି କି ନାହିଁ ସିଏ ନିଶ୍ଚୟ ଆପଣଙ୍କୁ ଦେଖିବେ କାହିଁକି ସବୁ ଭକ୍ତଙ୍କର ଗୋଟେ କଥା ପ୍ରଭୁ 10 ପ୍ରକାରର କାମ କରିଦିଅନ୍ତୁ ମୁଁ ଏଡ଼େ ବଡ଼ ଗୋଟେ ଦୀପ ଆପଣଙ୍କୁ ଅର୍ପଣ କରିଛି ବାହାରେ 101 201 501 1000 ଟଙ୍କିଆ ବାନା ଚଢ଼େଇଛି 500 ଟଙ୍କିଆ ଦୀପ ଲଗେଇଛି ପ୍ରଭୁ ଆପଣ ମୋ କାର୍ଯ୍ୟଟା କରିଦିଅନ୍ତୁ ଏଇ ଭାବ ନେଇକି ସବୁ ଭକ୍ତ 99% ଭକ୍ତ ଏଇ ଭାବ ନେଇକି ଯାଇଥାନ୍ତି ଆପଣ ଯଦି ସେଠି ଭଗବାନଙ୍କୁ ତାଙ୍କ ଭାବ ପଚାରିବେ ତାଙ୍କ ସ୍ଥିତି ପଚାରିବେ ତାହେଲେ ନିଶ୍ଚୟ ସେ ଶୁଣିବେ ଆଜ୍ଞା ସେ ନିଶ୍ଚୟ ଶୁଣିବେ କ'ଣ କେମିତି କହିବେ ବଖାଣିବି ବୋଲି ଆସିଥିଲି ଧାଇଁ ମୋ ଦୁଃଖ ବେଦନା ସବୁ ପ୍ରଭୁ ମୋ ଦୁଃଖ ବେଦନା ବଖାଣିବା ପାଇଁ ମୁଁ ଆପଣଙ୍କ ନିକଟକୁ ଆସିଥିଲି ଭାବିଥିଲି ତତେ ସମର୍ପିବି ମୋର ଜୀବନର ଭାଷ ସବୁ ମୁଁ ମୋର ଜଞ୍ଜାଳ ନେଇକି ଆପଣଙ୍କ ପାଖକୁ ଆସିଥିଲି ମୁଁ ଭାବିଥିଲି ଆପଣଙ୍କ ପାଖରେ ସବୁ ସମର୍ପଣ କରିଦେବି ଦେଖିଲି ଯେବେ ମୁଁ ଗରୁଡ଼ ପଛରେ ଚକା ଚକା ଆଖି ଦୁଇ ଗରୁଡ଼ ପଛରେ ଠିଆ ହେଲେ କ'ଣ ଦୋଷେ ଚକା ଆଖି ଗରୁଡ଼ ପଛରେ ଦେଖ ଦିଶୁଛି କଳା ସେଇ ମୁଖ ଗରୁଡ଼ ପଛରେ ଦେଖ ଦିଶୁଛି କଳା ସେଇ ମୁଖ ଗରୁଡ଼ ପଛରେ
କଳାଶ୍ରୀ ମୁଖ ଦେଖାଯାଉଛି। ଆପଣଙ୍କୁ କ'ଣ ମୋତେ ଦେଖାଗଲା ଆପଣ ବାସ୍ତବରେ ବ୍ୟଥିତ ଅଛନ୍ତି। ଦେଖିଲି ଯେବେ ମୁଁ ଗରୁଡ଼ ପଛରେ ଚକା ଚକା ଆଖି ଦୁଇ, ବ୍ୟଥିତ ଦିଶିଲା ଚନ୍ଦ୍ରମୁଖ ତୋର ଭଗତଙ୍କ ପୀଡ଼ା ସହି। ଆପଣଙ୍କର ଚନ୍ଦ୍ରମୁଖ ବ୍ୟଥିତ ଦିଶିଲା ଭକ୍ତମାନଙ୍କର କଷ୍ଟ ସହି ସହି। ତୋ ହସ ପଛରେ ଥିଲାରେ କାଳିଆ କିଛି ତ ଅକୁହା କଥା। ପ୍ରଭୁ ଆପଣଙ୍କ ହସ ପଛରେ କିଛି ଅକୁହା କଥା ଥିଲା, ମନଟା ମାରି ଦେଇଛନ୍ତି। କ'ଣ ହେଲା? ବେଶୀ ଭକ୍ତ ଦୁଃଖ ଜଣେଇଲେ ଆପଣଙ୍କୁ ଦୁଃଖ କିଏ ପଚାରୁନାହାନ୍ତି ବୋଧେ। ଆପଣ ଯାଇକି ଯେତେବେଳେ କହିବେ ଭଗବାନଙ୍କର କାନ ଠିଆ ହେଇଯିବ, ସିଧା ଆପଣଙ୍କ କଥା ଶୁଣିବେ। ଆଜ୍ଞା ସମସ୍ତେ ଯାଇକି ନିଜ ଦୁଃଖ ଜଣାନ୍ତି, ଆପଣ ତାଙ୍କ ଦୁଃଖ ପଚାରିବେ। ଏତେ ବଡ଼ ଶାନ୍ତ ଓଡ଼ିଶା ଯାହାକୁ ଦର୍ଶନ ଦେଉଛନ୍ତି, କେତେବେଳେ ପହଡ଼ ପଡ଼ୁଛି କେତେବେଳେ ଉଠୁଛନ୍ତି ତାଙ୍କୁ ମଧ୍ୟ ହୋସ ରହୁନି। ଆମେ ଆହୁରି ପୁଣି କମ୍ପ୍ଲେନ୍ ଧରି ଯାଇଥାଉ, ପ୍ରଭୁ ମୁଁ ଆଉଥର ଆସିଥିଲି ଏମିତି ଏମିତି କହିଥିଲି ଆପଣ କଲେନି, ଭୁଲି ଯାଉଛନ୍ତି ବୋଲି ଆମେ ଗାଳି କରିକି ଆସୁ। ଆମେ ଭକ୍ତମାନେ ଆସୁ ଭଗବାନଙ୍କୁ ନିଜ ଦୁଃଖ ପଚାରିବୁ, ତମେ କେମିତି ଅଛ ଠାକୁର ତାହା କୁହ। ଆପଣଙ୍କ ପାଇଁ ତ ଆମେ ସେବାରେ ଅର୍ପିତ, ଆପଣଙ୍କୁ ଆମେ ମାଗିବାକୁ ଆସିନୁ। ପ୍ରଭୁ ଆପଣ ଖୁସିରେ ଥାଆନ୍ତୁ, ଏମିତି ଦର୍ଶନ ଦେଇଥାନ୍ତୁ। ଆପଣ ହେଉଛନ୍ତି ଓଡ଼ିଶାର ପ୍ରିୟ ଠାକୁର, ଆପଣ ହେଉଛନ୍ତି ଓଡ଼ିଶାର ଗର୍ବ। ଆପଣଙ୍କ ପାଇଁ ଏ ଓଡ଼ିଆ ଜାତି ବଞ୍ଚିଛି, ଆପଣଙ୍କୁ ଏ ଓଡ଼ିଆ ଜାତି ଭଲ ପାଏ। କ'ଣ ସଭିଏ ନିଜର ଗୁହାରି ଶୁଣାନ୍ତି, କେ ବୁଝେ ତୁମର କଥା। ସମସ୍ତେ ନିଜ ଗୁହାରି କହିକି ଆସିଯାଆନ୍ତି, ଭଗବାନଙ୍କ ମନ କଥା କେହି ପଚାରନ୍ତି ନାହିଁ। ଦୁଃଖୀ ଦେଖି ତତେ ଭୁଲିଗଲି ମୋର ଦୁଃଖର ବେଦନା ସବୁ। ତତେ ଦୁଃଖୀ ଦେଖିକି ମୁଁ ମୋର ମନର ବେଦନା ଭୁଲିଗଲି। ପ୍ରଭୁ ମୋ ଦୁଃଖ କହିବାକୁ ମୁଁ ଆସିଥିଲି, ଆପଣ ଦୁଃଖୀ ଅଛନ୍ତି ତାହା ଦେଖିକି ମୁଁ ମୋର ସବୁ ଭୁଲିଗଲି। ଦୁଃଖୀ ଦେଖି ତତେ ଭୁଲିଗଲି ମୋର ଦୁଃଖର ପସରା ସବୁ। ତୋ ମୁହଁ ଶୁଖିଲେ ଜଗତ ଠାକୁର ତୁଝେ କାହାକୁ କହିବୁ। ପ୍ରଭୁ ଆପଣଙ୍କ ମୁହଁ ଶୁଖିଗଲେ ଆପଣ ସତେ କାହାକୁ କହିବୁ? ଆପଣଙ୍କୁ ପଚାରିବା ଭକ୍ତ କିଏ ନାହାନ୍ତି, ସବୁ ନିଜର କମ୍ପ୍ଲେନ୍ ଶୁଣିକି ଚାଲିଯାଆନ୍ତି। ଆପଣଙ୍କୁ ମୁଁ ପଚାରି ଦେଉଛି ଆଜି ପ୍ରଭୁ ଆପଣ କ'ଣ ଦୁଃଖ ଅଛି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବିନି। କିନ୍ତୁ ଦୁଃଖ କହିଲେ ସରିଯାଏ, ଅପସରିଯାଏ, କମିଯାଏ। ଦୁଃଖ ଯଦି ଆମେ କାହା ଆଗରେ ବଖାଣି ଦେବା ତାହେଲେ କମିଯିବ। ପ୍ରଭୁ ଆପଣଙ୍କ ମନର ବ୍ୟଥା ଟିକେ ଦୂର ହେବ, ସେତିକିରେ ମୁଁ ଶାନ୍ତି ପାଇବି। ତୋ ମୁହଁ ଶୁଖିଲେ ଜଗତ ଠାକୁର ତୁଝେ କାହାକୁ କହିବୁ। ତୋ ମୁହଁ ଶୁଖିଲେ ତୁ କାହାକୁ ଜଣେଇବୁ। ଲୋଡ଼ା ନାହିଁ ମୋତେ ଧନ ଜନ କିଛି, ଲୋଡ଼ା ନାହିଁ ହାତୀ ଛତି। ପ୍ରଭୁ ମୋତେ ଧନ ଜନ ଆପଣଙ୍କ ପାଖକୁ ଆସିଥିଲି ମାଗିବାକୁ, କିନ୍ତୁ ମୋତେ ବାସ୍ତବରେ କିଛି ଆବଶ୍ୟକ ନାହିଁ। କଥା ସମୟରେ ଗାଈମାନଙ୍କର ଆଗମନ ହେଉଛି କୃଷ୍ଣଙ୍କର ପ୍ରକଟର ଲକ୍ଷଣ। ଭଗବାନ ଯେତେବେଳେ ଆସନ୍ତି ସେତେବେଳେ କ'ଣ ଆସେ? ପ୍ରଥମେ ଆମର କ'ଣ ଗୋପାଳ ଗୌଡ଼ ପୁଅ ଗାଈମାନଙ୍କୁ ଧରିକି ଆସନ୍ତି, ସେଥିପାଇଁ ସେମାନେ ମଧ୍ୟ ଶ୍ରୋତା ଆଜି। ଲୋଡ଼ା ନାହିଁ ମୋତେ ଧନ ଜନ କିଛି, ଲୋଡ଼ା ନାହିଁ ହାତୀ ଛତି। ନାଲିଆ ଅଧର ଶୁଖିଗଲେ କିବା ସହିକି ପାରିବ ଛାତି। ପ୍ରଭୁ ଆପଣଙ୍କର ନାଲିଆ ଅଧର ଯଦି ଶୁଖିଯିବ ଆମ ଓଡ଼ିଆ ଜାତିର ଛାତି ସହ୍ୟ କରିପାରିବ ନାହିଁ। ସେଥିପାଇଁ ଆପଣ ମନ ଶୁଖାନ୍ତୁ ନାହିଁ ପ୍ରଭୁ, ଆପଣ କୃପା କରିକି ଏମିତି ହସୁଥାନ୍ତୁ। ଆପଣଙ୍କର କରୁଣା ଦୃଷ୍ଟି ଏଇଠାରୁ ସବୁବେଳେ ଓଡ଼ିଶା ଉପରେ, ଜଗତ ଉପରେ। ଆପଣ ତ ଜଗତର ଠାକୁର, ଭକ୍ତ ମନରେ ଏ ଯେଉଁ ମାୟା ବାନ୍ଧି ନେଉଛି, ଓଟାରି ନେଉଛି ନିଜ ଆଡ଼େ, ତାକୁ ଟିକେ କୋହଳ କରନ୍ତୁ। ଆପଣ ନିଜର ଦୁର୍ଲଭ ଦେବ ଦୁର୍ଲଭ ରୂପକୁ ଯଦି ଭାବଧାରାରେ ସ୍ୱପ୍ନରେ ଯଦି ପ୍ରକଟ କରିବେ ତାହେଲେ ସିନା ଆମେ ଯିବୁ ଆମ ମଣିଷମାନଙ୍କର ପ୍ରକୃତି। ଆମେ ସବୁବେଳେ ଯେଉଁଠୁ ଶୀଘ୍ର ଫଳ ମିଳିବ ସେ କାମ ଶୀଘ୍ର କରିବା, ଭକ୍ତିର ଫଳ ବିଳମ୍ବରେ ମିଳେ। ସେଥିପାଇଁ ଆମର ଧୈର୍ଯ୍ୟ ନାହିଁ। ଆମର ରିଲ୍ ଜମାନାରେ ଆମର ଧୈର୍ଯ୍ୟ କମି କମି ଯାଉଛି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଭକ୍ତିରେ ଟିକେ ଲଗେଇବେ। ଛୋଟ ପିଲାଟେ ଯଦି ଭଗବାନଙ୍କ ଆଡ଼େ ଯାଉଛି ତାହେଲେ ଆଜ୍ଞା ଏପଟେ 14 ପିଢ଼ି ସେପଟେ 14 ପିଢ଼ିକୁ ଟାଣିବାର ଶକ୍ତି ସିଏ ରଖିଛି। ଭଗବାନଙ୍କର ଲୀଳା ଶ୍ରବଣ ଇଏ ଅମୃତ ଧାରା ଆଜ୍ଞା, ଏ ଚାଲିଥିବ, ପରିସମାପ୍ତିର ଇଚ୍ଛା ହେବ ନାହିଁ। ସେଥିପାଇଁ ଶେଷ ଗୋଟେ ସୁନ୍ଦର ଭଜନ ଉପସ୍ଥାପନ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା। ଏଠି ଆପଣମାନଙ୍କର କୃପା ଯେତେବେଳେ ରହିବ, ଆପଣମାନେ ପୁନର୍ବାର ଇଚ୍ଛା କଲେ ପୁନର୍ବାର ଖଜୁରିଆ ଗ୍ରାମକୁ ପୁନର୍ବାର ଆସିବା ହେବ। ଆଗାମୀ ସମୟରେ ଅନନ୍ୟ କିଛି ଭକ୍ତଙ୍କ ଚରିତ ଧରିକି ଆସିବି, ଚର୍ଚ୍ଚା କରିବା ଭଗବାନଙ୍କର ମଧୁର ଲୀଳାରେ। ସେଥିପାଇଁ ସୁନ୍ଦର ଗୋଟେ ଜଗନ୍ନାଥଙ୍କର ଭଜନ, ଯାହା ଏସବୁ ଯେଉଁ ମୁଁ ଗାଉଛି ବର୍ତ୍ତମାନ ଏସବୁ ନିଜ ହାତ ଲେଖା, ଭଗବାନଙ୍କୁ ଅତି ପ୍ରିୟ, ଏହା ମୁଁ ଜାଣିଛି ଭଲ ଭାବରେ। ସେଥିପାଇଁ ସୁନ୍ଦର ଭଜନ। ଜଗତର ନାଥ କାଳିଆ ଶାନ୍ତ, ଭକ୍ତ ଧନ କୃପା ସିନ୍ଧୁ, ଭାବ ବିନୋଦିଆ କୃପା କରବାରେ, ନୀଳମଣି ଦୀନ ବନ୍ଧୁ। ଜୟ ଜଗନ୍ନାଥ, ଟିକେ ଧରି ଦିଅନ୍ତୁ। ଦୁଃଖ ଦେଲେ ଦିଅ, ସୁଖ ଦେଲେ ଦିଅ, ନାହିଁ ହେ ଗୁହାରି ଆଉ। ରଙ୍ଗ ଘରରୁ ହସ ଝରୁଥାଉ, ହସ ଦେଖି ଦୁଃଖ ଯାଉ। ଚକା
ଆଖି ମିଶି ଗଲେ ଲୁହ ଗୋଟେ ଝରି ଯାଉ ସେ ଲୁହରେ ମିଶି ମୋ ପ୍ରାଣ ପବନ ଶ୍ରୀଅଙ୍ଗରେ ମିଶି ଯାଉ ଜୟ ସଂସାର ନିରାଶା ଛାୟା ଘୋଟି ଗଲେ ମାୟା ଭିଡ଼ି ଯାଏ ମନ ତୋ ପାଖକୁ ଯାଇ ତତେ ନ ମାଗଇ ମାଗେ ଅସାର ବ୍ୟସନ ଜୟ ଜଗତ ତୁମେ କୃପା କଲେ କାଳିଆ ଶାନ୍ତ ମାୟାରୁ ନିସ୍ତାର ହେବି ଜୀବ ଯିବା କାଳେ ଜ୍ଞାନ ହଜି ଗଲେ ତୁମ କୋଳେ ଶୋଇଥିବି ଜୟ ତୁମ ଭଗତରେ ଗଣା ହେରା ପରି ମୋ ପାଖେ ନାହିଁ ସୁଗୁଣ ଅଯୋଗ୍ୟକୁ ତୁମ୍ଭେ କରୁଣା କରି ହେ ଦେଖାଇଛ ପ୍ରଭୁ କଣ ଜୟ ସେଇ ଭରସାଟି ଅଛି ହେ